କିଛି ବର୍ଷ ପରେ 2018 ଏବଂ 2017ରେ ମୋର ଟ୍ୟୁମର ବିସ୍ଫୋରଣ ହୋଇ 9x10 ସେଣ୍ଟିମିଟର ଆକାରକୁ ବୃଦ୍ଧି ପାଇଲା, ଯାହାର ଅର୍ଥ ହେଉଛି ମୋ ମସ୍ତିଷ୍କର 1/3 ଅଂଶ ଖାଇଗଲା। ଯେତେବେଳେ ମସ୍ତିଷ୍କର କିଛି ଖାଇଯାଏ ଏବଂ ବାହାର କରିଦିଆଯାଏ, ତାହା କେବେ ବି ପୁଣି ବଢ଼ିପାରେ ନାହିଁ। ମୋର ଏକ ଅସମାନ ଟ୍ୟୁମର ଥିଲା, ଯେଉଁଥିରେ ଗିଓବ୍ଲାଷ୍ଟୋମା ଥିବା ଅଂଶ ଥିଲା, ଯାହା ସବୁଠାରୁ ଆକ୍ରମଣାତ୍ମକ ଟ୍ୟୁମର ଯାହା ଅଛି। ତୁମେ ପ୍ରକୃତରେ ତାହା ଦେଖିପାରିବ। ଆମେ MRI ସ୍କାନ୍ରୁ କଣ୍ଟ୍ରାଷ୍ଟ ଏଜେଣ୍ଟ ସହିତ ଏକ ଚିତ୍ର ଦେଖାଇବୁ। ସେହି ଟ୍ୟୁମରରୁ କାହାରି ବଞ୍ଚିଥିବାର କୌଣସି ରେକର୍ଡ ଅଭିଲେଖାଗାରେ ନାହିଁ। ଲୋକମାନେ ଟ୍ୟୁମରର ଆକାର ଉପରେ ନିର୍ଭର କରି ପ୍ରାୟ 1ରୁ 2 ବର୍ଷ ବଞ୍ଚନ୍ତି, କିନ୍ତୁ ଏଥିରୁ ଅଧିକା ଦିନ କେହି ବଞ୍ଚିପାରନ୍ତି ନାହିଁ। ଏବଂ ମୁଁ ଆନ୍ତରିକ ଭାବରେ ଆମେନ୍ କହିବା ପରେ ମୁଁ ସ୍ପଷ୍ଟ ଭାବରେ ଏକ ଉଚ୍ଚ ଶକ୍ତିଶାଳୀ ସ୍ୱର ଶୁଣିଲି, ମୁଁ ତୁମକୁ ସବୁଦିନ ପାଇଁ ମରିବାକୁ ଦେବି ନାହିଁ। ଏବଂ ଆଜିର କାର୍ଯ୍ୟକ୍ରମ, ଯାହାକୁ ମୁଁ ପ୍ରକୃତରେ ଅପେକ୍ଷା କରିଛି, ଆମେ କଷ୍ଟରେ ଆରମ୍ଭ କରିପାରିଲୁ, କାରଣ ଏପରି ଅନେକ ବିଷୟ ଅଛି ଯାହା ବିଷୟରେ ସେ ଏବଂ ମୁଁ ଅନୌପଚାରିକ ଭାବରେ ଆଲୋଚନା କରିଥିଲୁ। ମୋର ଅତିଥି ଜଣେ ବ୍ୟକ୍ତି ଯିଏ ତାଙ୍କ ଜୀବନରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଧରାଯାଉ ଆଘାତ, ଦୁଃଖଦ ଘଟଣା ଅନୁଭବ କରିଛନ୍ତି। ଅର୍ଥାତ୍ ତାଙ୍କର ଏକ ବ୍ରେନ୍ ଟ୍ୟୁମର ଥିଲା, ଏକ ଅତ୍ୟନ୍ତ ଆକ୍ରମଣାତ୍ମକ ବ୍ରେନ୍ ଟ୍ୟୁମର, ଯାହା ତାଙ୍କୁ ପ୍ରାୟ ମୃତ୍ୟୁଶଯ୍ୟାକୁ ନେଇଯାଇଥିଲା। ସେ ଈଶ୍ୱରଙ୍କୁ ଭେଟିଲେ, ଆଉ ବିଳମ୍ବ ନ କରି ତୁମେ ତାଙ୍କ କାହାଣୀ ଶୁଣିବାକୁ ଯାଉଛ। ଗୋରାନ୍ ସୁସ୍ଲିଚ୍ ଆଜି ଆମ ସହିତ ଅଛନ୍ତି। ଗୋରାନ୍, ଏହି ପୋଡକାଷ୍ଟର ଅଂଶ ହେବା ପାଇଁ ସମୟ ଦେବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆଶା କରୁଛି ଯେ ଏହି ପୋଡକାଷ୍ଟ ମାଧ୍ୟମରେ ଆମେ ପରମେଶ୍ୱରଙ୍କୁ ମହିମା ଦେବୁ ଏବଂ ଏହା ଅନ୍ୟମାନଙ୍କୁ ଗଢ଼ି ତୋଳିବା ଏବଂ ପ୍ରେରଣା ଦେବାରେ ସାହାଯ୍ୟ କରିବ। ହଁ, ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ମୁଁ ଖ୍ରୀଷ୍ଟିଆନ ବିଶ୍ୱାସ ମଧ୍ୟରେ ବଢ଼ିଛି। ପ୍ରକୃତରେ ମୁଁ ଏଥିରେ ଜନ୍ମ ହୋଇଥିଲି ଏବଂ ମୁଁ ମୋର ଜୀବନ କମ୍ କିମ୍ବା ଅଧିକ କିମ୍ବା ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ବଞ୍ଚିଥିଲି, କିନ୍ତୁ ପ୍ରକୃତରେ ଏକ ଗଭୀର ପରିବର୍ତ୍ତନ ଏବଂ ପ୍ରକୃତରେ ଏକ ଆଧ୍ୟାତ୍ମିକ ଅର୍ଥରେ ପୁନର୍ବାର ଜନ୍ମ ନ ନେଇ 2010 ମସିହାରେ ମୋର ଏକ ଅତ୍ୟନ୍ତ ଗମ୍ଭୀର ମସ୍ତିଷ୍କ ଟ୍ୟୁମର ଚିହ୍ନଟ ହୋଇଥିଲା। ସେହି ସମୟରେ ଏହାର ଆକାର ପ୍ରାୟ 4 ସେଣ୍ଟିମିଟର ଥିଲା, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଓଜନ ଥିଲା। ମୋତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେତେବେଳେ ଏହାକୁ ଅସ୍ତ୍ରୋପଚାର କରାଯାଇନଥିଲା କିମ୍ବା ଅସ୍ତ୍ରୋପଚାର ଦ୍ୱାରା କଢ଼ାଯାଇନଥିଲା, କାରଣ ମୁଁ ସେହି ନିର୍ଦ୍ଦିଷ୍ଟ ସମୟରେ ଏତେ ବଡ଼ ଅସ୍ତ୍ରୋପଚାର କରିବାକୁ ସମ୍ପୂର୍ଣ୍ଣ ରାଜି ନଥିଲି। ଏବଂ ଫଳସ୍ୱରୂପ ମୁଁ ମୋ ପରିବାର ପାଖକୁ ଘରକୁ ଫେରିଗଲି। ଠିକ୍ ସେହି ସମୟରେ ଆମେ ପରିବାର ସହିତ ଭଗବାନଙ୍କୁ ଆଗ୍ରହର ସହିତ ପ୍ରାର୍ଥନା କରିବା ଆରମ୍ଭ କଲୁ ଯେ ମୁଁ ଚମତ୍କାର ଭାବରେ ସୁସ୍ଥ ହୋଇଯିବି। ଏବଂ ମୁଁ ଧୀରେ ଧୀରେ କିନ୍ତୁ ନିଶ୍ଚିତ ଭାବରେ ବହୁତ ଭଲ ଅନୁଭବ କରିବାକୁ ଲାଗିଲି। ମୋର ସାମଗ୍ରିକ ଅବସ୍ଥା ଏବଂ ସୁସ୍ଥତାରେ ଧୀରେ ଧୀରେ ଉନ୍ନତି ଅନୁଭବ କଲି। ଏବଂ ତାପରେ ଯେତେବେଳେ ମୁଁ ଭଲ ଅନୁଭବ କରିବାକୁ ଲାଗିଲି, ମୁଁ କୌଣସି ପ୍ରକାରେ ପରମେଶ୍ୱରଙ୍କ ସହିତ ମୋର ସମ୍ପର୍କ ହରାଇବାକୁ ଲାଗିଲି। ଏବଂ ଏହା ସହିତ ମୁଁ ପ୍ରାୟ ଅନୁଭବ କରିବାକୁ ଲାଗିଲି ଯେ ହଁ, ଈଶ୍ୱର ମୋତେ ସାହାଯ୍ୟ କରିନଥିଲେ, ବରଂ ମୋର ନିଜସ୍ୱ କର୍ମ ଯୋଗୁଁ ମୁଁ ସୁସ୍ଥ ଅଛି। ମୁଁ ଔଷଧୀୟ ସାର ବ୍ୟବହାର କରିବାକୁ ଆରମ୍ଭ କଲି, ମାଂସ, କ୍ଷୀର ଏବଂ ସମସ୍ତ ପ୍ରାଣୀଭିତ୍ତିକ ଶିଳ୍ପ ଉତ୍ପାଦ ଛାଡ଼ିଦେଲି। ମୁଁ ଜାଣିଛ, ଉପଯୁକ୍ତ ଚିକିତ୍ସା, ପ୍ରାକୃତିକ ପୁଷ୍ଟିସାର, ନକଲି ଭିଟାମିନ୍ କିମ୍ବା ଖଣିଜ ପଦାର୍ଥ ବିନା ଔଷଧୀୟ ସାରର ଗଭୀରତାକୁ ଅନୁସରଣ କରୁଥିଲି, ଯାହା ପ୍ରକୃତରେ କ୍ଷତିକାରକ ଏବଂ ଆଜିକାଲିର ସ୍ୱାସ୍ଥ୍ୟ ଖାଦ୍ୟ ଦୋକାନଗୁଡ଼ିକରେ ବ୍ୟବହୃତ ହୁଏ। ସେମାନେ ପ୍ରକୃତରେ ମଣିଷ ଶରୀରକୁ କ୍ଷତି ପହଞ୍ଚାନ୍ତି। ଆମ ଶରୀର କେବଳ ଉଦ୍ଭିଦ ଆଧାରିତ ପଦାର୍ଥ ବ୍ୟବହାର କରିପାରିବ। କେବଳ ବିଭିନ୍ନ ପ୍ରକାରର ଉଦ୍ଭିଦରୁ ପ୍ରକୃତରେ ନିର୍ଯାସ ହୋଇଥିବା ପ୍ରସ୍ତୁତି ଏବଂ ତାପରେ ସେଗୁଡ଼ିକ ଯେପରି କାମ କରିବା ଉଚିତ ସେହିପରି କାମ କରେ। ଏଠାରେ ବହୁତ କିଛି କହିବାକୁ ଅଛି, କିନ୍ତୁ ମୁଁ ଏବେ ସେଥିରେ ପ୍ରବେଶ କରିବି ନାହିଁ। ଉଦାହରଣ ସ୍ୱରୂପ 2010 ମସିହାରେ ସେହି ବର୍ଷ ତୁମେ କିପରି ଅନୁଭବ କରୁଥିଲ? ସେହି ସମୟରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମୁଣ୍ଡବିନ୍ଧା କିମ୍ବା ଅସୁବିଧା ଅନୁଭବ କରିଥିଲେ କି? ଏହା କ'ଣ ଏକ ନିରନ୍ତର ମୁଣ୍ଡବିନ୍ଧା ଥିଲା, କିଛି ପ୍ରକାରର ମାଇଗ୍ରେନ୍? ତୁମେ ଏପରି କିପରି କହିଲ ଯେ ମୁଁ ଏହା ଯାଞ୍ଚ କରିବା ପାଇଁ ଡାକ୍ତରଙ୍କ ପାଖକୁ ଯିବାକୁ ଚାହୁଁଛି? ହଁ, ମୁଁ ହଠାତ୍ ଚେତାଶୂନ୍ୟ ହୋଇଗଲି ଏବଂ ତାପରେ ସେମାନେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ମୋତେ ଡାକ୍ତରଖାନାକୁ ନେଇଗଲେ। ଏବଂ ସେଠାରେ ପରୀକ୍ଷା କରିବା ପରେ ସେମାନେ ଜାଣିପାରିଲେ ଯେ ମୋର ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେନ୍ ଟ୍ୟୁମର ଅଛି, ପ୍ରାୟ 4ରୁ 5 ସେଣ୍ଟିମିଟର ଆକାରର। ତାପରେ ସେମାନେ ତୁରନ୍ତ ସବୁକିଛି ବାହାର କରିବାକୁ ଚାହିଁଲେ, କିନ୍ତୁ ସୌଭାଗ୍ୟବଶତଃ ମୋ ପ୍ରିୟ ପତ୍ନୀ ଦୃଢ଼ ପ୍ରତିବାଦ କଲେ ଏବଂ ଶେଷରେ ଏହାକୁ ହେବାକୁ ଦେଲେ ନାହିଁ। ତେଣୁ ସେମାନେ ସତର୍କତାର ସହିତ ମୋର ଖପୁଡ଼ି ଖୋଲିଦେଲେ ଏବଂ ତାପରେ ଏପରି କରିବା ପରେ ସେମାନେ ତୁରନ୍ତ ମୋ ସ୍ତ୍ରୀଙ୍କୁ ଫୋନ୍ କରି ସବୁକିଛି କାଢ଼ିଦେବା ପାଇଁ ସ୍ପଷ୍ଟ ଅନୁମତି ମାଗିଲେ। ସେ ଦୃଢ଼ ଭାବରେ ମନା କରିଦେଲେ। ତେଣୁ ସେମାନେ ମୋତେ ସତର୍କତାର ସହିତ ବନ୍ଦ କରିଦେଲେ ଏବଂ କେବଳ ସେଠାରେ ଛାଡ଼ିଦେଲେ। ଏବଂ ସେମାନଙ୍କର ଡାକ୍ତରୀ ମୂଲ୍ୟାଙ୍କନ ଅନୁସାରେ ମୁଁ ସଚେତନ ଭାବରେ ବଞ୍ଚି ନ ରହିବାକୁ ବାଛିଥିଲି, ଯାହା ଏକ ଗଭୀର ଏବଂ କଷ୍ଟକର ଅନୁଭବ ଥିଲା। ଏବଂ ବହୁତ ଲମ୍ବା ଡଙ୍ଗା।
ଏବଂ ତାପରେ ମୁଁ ଆରମ୍ଭ କଲି। ତେଣୁ ତା ପୂର୍ବରୁ ମୁଁ ପ୍ରଚୁର ମାଂସ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଥିଲି। ସେବେଠାରୁ ମୁଁ କେବଳ ଉଦ୍ଭିଦ ଖାଦ୍ୟ ଖାଉଥିବା ବେଳେ ସମ୍ପୂର୍ଣ୍ଣ ଉଦ୍ଭିଦ ଭକ୍ଷଣକାରୀ ହୋଇଗଲିଣି। ଆଉ ମୁଁ ମାଂସ ଖାଇବା ଏବଂ ଅନ୍ୟ ସବୁ କିଛି ବନ୍ଦ କରିଦେଲି। ଆଉ ମୁଁ ବହୁତ ଭଲ ଅନୁଭବ କରିବାକୁ ଲାଗିଲି। ତେଣୁ ହସ୍ପିଟାଲରେ ସେହି ସମୟ ମଧ୍ୟରେ ଏବଂ ତାପରେ ଆମେ ନିରନ୍ତର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲି ଯେ ଆମକୁ ସୁସ୍ଥ କରିବା ଏବଂ ରକ୍ଷା କରିବା ପାଇଁ, ଯେପରି ମୁଁ କହିଥିଲି। ଏବଂ ଯେତେବେଳେ ମୁଁ ଭଲ ହେବାକୁ ଲାଗିଲି, ମୁଁ କ୍ରମଶଃ ଭୁଲିଗଲି ଯେ ମୋର ସ୍ୱାସ୍ଥ୍ୟ ତାଙ୍କ ହସ୍ତକ୍ଷେପରେ ଫଳାଫଳ। ଏବଂ ଅଧା ବର୍ଷ ପରେ ମୁଁ ପ୍ରାର୍ଥନା ଏବଂ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲି। ପ୍ରକୃତରେ ଗୋଟିଏ ବର୍ଷ ପାଇଁ ମୋତେ କ୍ଷମା କର। ଏବଂ ହଠାତ୍ ମୁଁ ଡାକ୍ତରଖାନାରେ ପହଞ୍ଚିଗଲି। ଏହା ନିର୍ଣ୍ଣୟ କରାଯାଇଥିଲା, ମୁଁ ଗୋଟିଏ ମାସ ପୂର୍ବରୁ ଚେକଅପ୍ ପାଇଁ ଆସିଥିଲି ଏବଂ ମୋର ବାମ ପାର୍ଶ୍ୱରେ ଏକ ଟ୍ୟୁମର ଥିଲା। ଏବଂ ଏହାର ଗୋଟିଏ ମାସ ପରେ, ଯେହେତୁ ଏହା ସବୁଠାରୁ ମାଲିଗ୍ନାଣ୍ଟ ଟ୍ୟୁମର ଥିଲା, ମୋତେ ହସ୍ପିଟାଲକୁ ନିଆଯାଇଥିଲା। ସେତେବେଳେ ଜଣାପଡ଼ିଲା ଯେ ମୋ ମସ୍ତିଷ୍କର ଅନ୍ୟ ପାର୍ଶ୍ୱରେ ଆଉ 3ଟି ଗଠନ ହୋଇଛି। ଗୋଟିଏ ଥିଲା 2, ମୁଖ୍ୟତଃ 1 ସେଣ୍ଟିମିଟର। ମୂଳତଃ ମୋର ସମ୍ପୂର୍ଣ୍ଣ ମୁଣ୍ଡ ପ୍ରାୟତଃ ଖାଇଯାଇଥିଲା। ଆଉ ହଁ, ଏବଂ ମୁଁ ଏହାକୁ ବହୁତ ଭଲ ଭାବରେ ମନେ ରଖିଛି। ହସ୍ପିଟାଲର କର୍ମଚାରୀମାନେ ମୋତେ ସ୍ପଷ୍ଟ ଭାବରେ କହିଥିଲେ ଯେ ସେମାନେ ମୋତେ ସାହାଯ୍ୟ କରିପାରିବେ ନାହିଁ। ମୁଁ ପ୍ରକୃତରେ ଘରକୁ ଯାଇ ମୋର ପ୍ରିୟ ପରିବାରକୁ ଶେଷ ବିଦାୟ ଦେବାକୁ ପ୍ରସ୍ତୁତ ହେବା ଉଚିତ, ଯଦିଓ ମୁଁ ବହୁତ ଯୋଗାଯୋଗ କରିପାରୁନଥିଲି। କହିବାକୁ ଗଲେ, ପ୍ରତୀକାତ୍ମକ ଭାବରେ କହିବାକୁ ଗଲେ, ମୁଁ ଅର୍ଦ୍ଧଚେତନ ଅବସ୍ଥାରେ ଥିଲି। ଏବଂ ତାପରେ ଦିନଟି ଥିଲା ଶନିବାର ଅପରାହ୍ନ। ସେଦିନ ଗ୍ରୀଷ୍ମ ଋତୁ ଥିଲା, ପ୍ରାୟ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ଆମେ ଆମ ଘରର ଉପର ମହଲାରେ ଥିଲୁ, ଆଉ ବହୁତ ଲୋକ ମୋ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ଆସିଥିଲେ। ଆକାଶରେ ମେଘ ନଥିଲା ଏବଂ ପ୍ରାର୍ଥନା ସମୟରେ ହଠାତ୍ ଏତେ ଜୋରରେ ଘଡ଼ଘଡ଼ି ଆରମ୍ଭ ହେଲା ଯେ ସମସ୍ତେ ଭୟଭୀତ ହୋଇଗଲେ। କ'ଣ ହେଉଛି ଭାବିଲେ, ଯଦି ଏହା ଦୁନିଆର ଶେଷ? ୟା ଏତେ ଜୋରରେ ଥିଲା। ଏବଂ ହଠାତ୍ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲି। ମୁଁ ଠିଆ ହେଲି, ମୋର ଶକ୍ତି ଫେରି ପାଇଲି ଏବଂ ତାପରେ ଆମେ MRI ପାଇଁ ହସ୍ପିଟାଲକୁ ଗଲୁ ଏବଂ ସେଠାରେ ଏହା ନିର୍ଣ୍ଣୟ କରାଗଲା ଯେ ସମସ୍ତ ନୂତନ ବୃଦ୍ଧି ଏପରି ଅଦୃଶ୍ୟ ହୋଇଗଲା ଯେପରି ଏହା କେବେ ଅସ୍ତିତ୍ୱରେ ନଥିଲା। ତେଣୁ ବାମ ପାର୍ଶ୍ୱର ମୁଖ୍ୟ ଟ୍ୟୁମର ସେଇଠି ସଙ୍କୁଚିତ ହୋଇନଥିଲା, କିନ୍ତୁ ମୋତେ ମୃତ୍ୟୁଶଯ୍ୟାରେ ରଖିଥିବା ଜିନିଷଟି ଅଦୃଶ୍ୟ ହୋଇଗଲା। ଅର୍ଥାତ୍ ପରମେଶ୍ୱର ପ୍ରକୃତରେ ମୋ ମସ୍ତିଷ୍କର ସେହି ଅଂଶକୁ ସୃଷ୍ଟି କଲେ। 2010 ମସିହାରେ ଏହା ନିର୍ଣ୍ଣୟ କରାଯାଇଥିଲା ଯେ ଆପଣଙ୍କର ପ୍ରାୟ 5ରୁ 6 ସେଣ୍ଟିମିଟର ଆକାରର ଏକ ବ୍ରେନ୍ ଟ୍ୟୁମର ଅଛି। ସେହି ସମୟ ମଧ୍ୟରେ ଏହା ବିଷୟରେ ଜାଣିବା ପରେ ଆପଣ ଏକ ଉଦ୍ଭିଦ ଆଧାରିତ ଖାଦ୍ୟ ଆଡ଼କୁ ପରିବର୍ତ୍ତନ କଲେ। ଠିକ୍ ଅଛି। ଆପଣ କେତେ ସମୟ ପର୍ଯ୍ୟନ୍ତ ସେହି ଉଦ୍ଭିଦ ଆଧାରିତ ଖାଦ୍ୟ ଖାଇଥିଲେ? ଆପଣ କେତେ ଦିନ ଧରି ସେହି ଉଦ୍ଭିଦ ଆଧାରିତ ଖାଦ୍ୟ ଖାଇଥିଲେ? ହଁ, ମୁଁ ବର୍ଷେ ଧରି ଏହା କରୁଥିଲି, କିନ୍ତୁ ଗତ କିଛି ମାସରେ ଶୃଙ୍ଖଳା ହରାଇ ଅସ୍ୱାସ୍ଥ୍ୟକର ଭାବେ ଖାଇବା ଆରମ୍ଭ କଲି। ତେଣୁ ସୁସ୍ଥ ଖାଦ୍ୟ ଆଉ ଈଶ୍ୱରଙ୍କୁ ଛାଡ଼ିବାର ମାତ୍ର 2 ମାସରେ ମୁଁ ପୁଣି ଅସୁସ୍ଥ ହୋଇଗଲି। କାରଣ ଯଦି କେହି ଈଶ୍ୱରଙ୍କ ପ୍ରଶଂସା ଆଉ କୃତଜ୍ଞତା କରନ୍ତି ନାହିଁ, ତେବେ ସେ ଈଶ୍ୱରଙ୍କୁ ତ୍ୟାଗ କରିଛନ୍ତି। ଏବଂ ତାପରେ ଧରାଯାଉ ତୁମେ ପୁଣି ଥରେ ପୂର୍ବରୁ ଯେଉଁ ସଚ୍ଚୋଟ ଭାବରେ ଖାଇଥିଲ ସେହି ଉପାୟକୁ ଫେରିଗଲ। ପରମେଶ୍ୱର ଆଉ ଏକ ଅଲୌକିକ କାମ କରିବାରୁ ମୁଁ ସଠିକ୍ ଭାବେ କାମ କଲି। କିନ୍ତୁ ମୁଁ ମଧ୍ୟ ଥିଲି। ମୁଁ ଏହାକୁ କିପରି ପର୍ଯ୍ୟାପ୍ତ ଏବଂ ସଠିକ୍ ଭାବରେ କହିବି? ଏକ ଗଭୀର ଅବସ୍ଥାରେ, ଆପଣ ଜାଣିଛନ୍ତି, ଏକ ନିର୍ଦ୍ଦିଷ୍ଟ ପ୍ରକାରର ଭାବନା। ଉତ୍ଥାନ ପତନ। ମୁଁ ଏକ ଅସ୍ଥିର ବରଂ ଅସ୍ଥିର ବକ୍ରରେ ଥିଲି। ମୁଁ ପ୍ରକୃତରେ ସ୍ଥିର ନକିରି। ମୁଁ ପରମେଶ୍ୱରଙ୍କ ପାଇଁ କଠିନ ପରିଶ୍ରମ କରିଥିଲି ଏବଂ ନିରନ୍ତର ଲୋକମାନଙ୍କୁ ଚେତାବନୀ ଦେଉଥିଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ପୂର୍ଣ୍ଣତାରେ ନଥିଲା। ଏବଂ ତାପରେ କିଛି ବର୍ଷ ପରେ, ବିଶେଷ କରି 2018 କିମ୍ବା 2017 ମସିହାରେ, ମୋର ଟ୍ୟୁମର ବିସ୍ଫୋରଣ ହୋଇ 9 ଗୁଣା 10 ସେଣ୍ଟିମିଟର ଆକାରକୁ ବୃଦ୍ଧି ପାଇଲା। ତେଣୁ ମୋ ମସ୍ତିଷ୍କର 1/3 ପ୍ରକୃତରେ ନଷ୍ଟ ହୋଇଗଲା। ଏବଂ ଯେତେବେଳେ ମସ୍ତିଷ୍କର କିଛି ଖାଇ ବାହାର କରିଦିଆଯାଏ, ତାହା ପୁଣି ବଢ଼ିପାରେ ନାହିଁ, କାରଣ କୋଷଗୁଡ଼ିକ, ସ୍ନାୟୁ କୋଷଗୁଡ଼ିକ, ସେମାନେ ବଢ଼ିପାରନ୍ତି ନାହିଁ, ସେମାନେ ଗୁଣିତ ହୁଅନ୍ତି ନାହିଁ। ତେଣୁ ଯଦି ଏହାକୁ ଅପସାରିତ କରାଯାଏ, ତେବେ ଏହାକୁ ଅପସାରିତ କରାଯାଏ। ଏବେ ତାହା କେବେ ଥିଲା? ସେ ବର୍ଷ କେଉଁ ଥିଲା? 2018। ଏବଂ 2018ରେ ଧରାଯାଉ ତାହା ମୋ ପାଇଁ ସେହି ମୋଡ଼ ଥିଲା, ଠିକ୍ ନା? ତୁମର ବ୍ୟକ୍ତିଗତ ଜୀବନରେ ତୁମେ ମୃତ୍ୟୁକୁ ଭୟ କରୁଥିଲ କି? ମୋତେ କୁହ, ତମେ ଏହା ବିଷୟରେ ଭାବିଲ କି? ସେତେବେଳେ ତୁମ ମନରେ କେଉଁ ଚିନ୍ତାଧାରା ସବୁଠାରୁ ଅଧିକ ଘୁରି ବୁଲୁଛି? ହଁ, ପୂର୍ବର ସେହି ଶେଷ ମୁହୂର୍ତ୍ତଗୁଡ଼ିକରେ, ଆସନ୍ତୁ ଏହାକୁ ମୃତ୍ୟୁ ବୋଲି କହିବା, ଯାହା ହେବା କଥା ଥିଲା, ମୁଁ ଈଶ୍ୱରଙ୍କ ନିକଟତର ହୋଇଗଲି। ତେଣୁ ସେହି ବର୍ଷଗୁଡ଼ିକର ସେହି ବିଶେଷ ଆଉ ଚ୍ୟାଲେଞ୍ଜିଂ ସମୟରେ ମୋର ମସ୍ତିଷ୍କର ଏକ ଅତି ଗୁରୁତ୍ୱପୂର୍ଣ୍ଣ ତୃତୀୟାଂଶ ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଥିବାରୁ ମୋତେ ଏତେ ଗୁରୁତର ମୃଗୀ ଆକ୍ରମଣ ହୋଇଥିଲା। ତେଣୁ ମୋ ମସ୍ତିଷ୍କ ଏତେ ଚାପରେ ଥିଲା ଯେ
ଟ୍ୟୁମର ଯାହା ଆମେ ପରେ ଦେଖାଇବୁ ଚିତ୍ରଗୁଡ଼ିକରେ ତୁମେ ଦେଖିପାରିବ ମୋ ମସ୍ତିଷ୍କର ଅନ୍ୟ ଅଧାକୁ 2 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ଠେଲି ଦେଇଥିଲା। ନିଶ୍ଚିତ ଭାବରେ ଦୁଇ ପକ୍ଷ ମଧ୍ୟରେ ଯୁଦ୍ଧର ଆଧ୍ୟାତ୍ମିକ ପରିପ୍ରେକ୍ଷୀରେ ମଧ୍ୟ ମୃଗୀ ଆକ୍ରମଣର ବିଭିନ୍ନ ଉତ୍ସ ଅଛି। କିନ୍ତୁ ଯଦି କିଛି କାରଣ ହୁଏ ଶରୀରଗତ ଭାବରେ ଯେପରି ମୋ ସହିତ ହୋଇଥିଲା, ତେବେ ଏହା ସେହି ଦିଗ ବିଷୟରେ ନୁହେଁ, ବରଂ ଆକ୍ଷରିକ ଭାବରେ ମସ୍ତିଷ୍କ ଟିସୁ ନଷ୍ଟ ହେବା ବିଷୟରେ ଏବଂ ମସ୍ତିଷ୍କର ବାକି ଅଂଶ ଉପରେ ପ୍ରଚଣ୍ଡ ଚାପ ଯୋଗୁଁ, ଯାହା ପ୍ରାୟ 2ରୁ 3 ଯନ୍ତ୍ରଣାଦାୟକ ଘନ ସେଣ୍ଟିମିଟର ଥିଲା। ଏହା ଏତେ ଭୟଙ୍କର ଥିଲା ଯେ କେହି ଜଣେ ଜାଣିଶୁଣି କେବଳ 12ଟି ନୁହେଁ, ବରଂ ସମ୍ପୂର୍ଣ୍ଣ 230 ଶକ୍ତିଶାଳୀ ଭୋଲ୍ଟର ଏକ 230 ଭୋଲ୍ଟର ବୈଦ୍ୟୁତିକ ତାର ସିଧାସଳଖ ଆପଣଙ୍କ କାନରେ ଲଗାଇ ଦେଉଛି ଏବଂ ମୁଁ ସତରେ ସମ୍ପୂର୍ଣ୍ଣ ଯନ୍ତ୍ରଣାଦାୟକ ପ୍ରଭାବକୁ ଉପଯୁକ୍ତ ଭାବରେ ବର୍ଣ୍ଣନା କରିପାରୁନାହିଁ। ଯଦିଓ ମୁଁ ସମ୍ପୂର୍ଣ୍ଣ ଘୃଣାରେ ପରିପୂର୍ଣ୍ଣ ଥାଏ ଏବଂ ପ୍ରକୃତରେ ଅନ୍ୟ କାହାକୁ ଏପରି ଦୁଃଖ ଦେବାକୁ ଚାହୁଁଥାଏ, ମୁଁ କେବେ ବି କାହାକୁ ଏହା କାମନା କରିବି ନାହିଁ, ହିଟଲରଙ୍କ ଭଳି ବ୍ୟକ୍ତିତ୍ୱକୁ ମଧ୍ୟ ନୁହେଁ। ଏପରି ଯନ୍ତ୍ରଣା ବହୁତ କମ୍ ଅନୁଭବ ହୁଏ। ମୋ ଲୋକଙ୍କ ସହିତ କଥା ହୋଇଛି, କିନ୍ତୁ କେହି ଏପରି ଭୟଙ୍କର ଅନୁଭବ ଦେଇ ଯାଇନାହାନ୍ତି ଯେପରି ଏକ 221 ଭୋଲ୍ଟର ତାର ତୁମ ମଧ୍ୟ ଦେଇ ବିଦ୍ୟୁତ୍ ପଠାଉଛି, ଯାହା ତୁମକୁ ପ୍ରକୃତରେ ଖଣ୍ଡବିଖଣ୍ଡିତ କରିଦେବ। ତେଣୁ ମୂଳତଃ ଧରାଯାଉ ତୁମେ ସେହି ମୁହୂର୍ତ୍ତରେ ତୁମର ମୃତ୍ୟୁଶଯ୍ୟାରେ ଥିଲ, ପ୍ରକୃତରେ ତୁମର ଜୀବନର ଶେଷ ଆଡ଼କୁ ମୁହାଁଇଥିଲ। ସେ ସମୟ କିପରି ଥିଲା? ମୁଁ କେବେ ପରମେଶ୍ୱରଙ୍କ ନିକଟତର ହୋଲ୍ନି। ଏଣୁ ମୃତ୍ୟୁଶଯ୍ୟାର ସେହି ଗଭୀର ମୁହୂର୍ତ୍ତ ପୂର୍ବରୁ, ହୁଏତ ସମ୍ପୂର୍ଣ୍ଣ 2 ମାସ ପୂର୍ବରୁ, ଯେତେବେଳେ ମୁଁ ଅତ୍ୟନ୍ତ ଦୁର୍ବଳ ଏବଂ ଦୁର୍ବଳ ହୋଇଯାଇଥିଲି, ମୁଁ କେବଳ 20 କିମ୍ବା 30 ପାଦ ଚାଲିପାରିଲି। ନିଜକୁ ପ୍ରତ୍ୟେକ ଦିନ ଅତିକ୍ରମ କରିବା ସହିତ କ୍ରମଶଃ ଦୁର୍ବଳ ଏବଂ ଦୁର୍ବଳ ହେଉଥିବା ଅନୁଭବ କରୁଥିଲି। କିନ୍ତୁ ମୁଁ ଈଶ୍ୱରଙ୍କ ଏତେ ନିକଟତର ଥିଲି ଯେ ମୃତ୍ୟୁର ସମ୍ଭାବନା ମୋତେ ଟିକେ ବି ଭୟଭୀତ କରିନଥିଲା। କେବଳ ଏତିକି ଥିଲା, ହୁଏତ ମୋର ପ୍ରିୟ ସ୍ତ୍ରୀ ଏବଂ ମୋର ପ୍ରିୟ ପୁଅ ପାଇଁ, ଯାହାକୁ ମୁଁ ଛାଡ଼ି ଚାଲିଯିବି। କିନ୍ତୁ ମୁଁ ନିଜ ପାଇଁ କୌଣସି ଭୟ ଅନୁଭବ କରିନଥିଲି। ମୁଁ ରକ୍ଷା ପାଇଗଲି ବୋଲି ଅନୁଭବ କଲି। ମୁଁ ପରମେଶ୍ୱରଙ୍କ ସହିତ ଏତେ ଗଭୀର ସମ୍ପର୍କ ସ୍ଥାପନ କରିଥିଲି ଯେ ମୃତ୍ୟୁ ମଧ୍ୟ ମୋତେ ଭୟଭୀତ କରିନଥିଲା। କାରଣ ଆମେ ଜାଣୁ ଯେ ଯେତେବେଳେ ଯୀଶୁ ଆମ ପିଢ଼ିରେ ଶୀଘ୍ର ଆସିବେ, ସେ ତାଙ୍କର ସମସ୍ତ ବିଶ୍ୱାସୀମାନଙ୍କୁ ପୁନର୍ଜୀବିତ କରିବେ ଯେଉଁମାନେ ତାଙ୍କୁ ଗ୍ରହଣ କରିଥିଲେ ଏବଂ ତାଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିଥିଲେ। ତେଣୁ ଗୋଟିଏ ପ୍ରକାରେ ଏହା ମୋ ଜୀବନର ସବୁଠାରୁ ସୁନ୍ଦର ଅଂଶ ଥିଲା। କିନ୍ତୁ ସେହି ସମୟରେ ମୁଁ ଅନୁଭବ କଲି ଯେ ଏତେ ଗଭୀର ସମ୍ପର୍କ ମାଧ୍ୟମରେ କେବଳ ମୋ ପାଇଁ ମୁକ୍ତି ସୁରକ୍ଷିତ କରିବା ସ୍ୱାର୍ଥପର ହେବ, ଯେତେବେଳେ ପୃଥିବୀରେ ଏତେ ଲୋକ ସବୁଦିନ ପାଇଁ ନଷ୍ଟ ହୋଇଯିବେ। ଏବଂ ସେଥିପାଇଁ ଯେତେବେଳେ ମୁଁ ସେଠାରେ ଶୋଇଥିଲି, ମୁଁ ପରମେଶ୍ୱରଙ୍କୁ ଏକ ଗଭୀର ପ୍ରାର୍ଥନା କଲି। ଯଦି ତାଙ୍କର ଇଚ୍ଛା ଥିଲା ଏକ ଚମତ୍କାର କରିବା, କାରଣ ଏହା ଆରୋଗ୍ୟ କରିବାର ବିଷୟ ନୁହେଁ, ବରଂ ମୋର ମସ୍ତିଷ୍କ ଖାଇଯାଇଥିବାରୁ ଏକ ମସ୍ତିଷ୍କ ସୃଷ୍ଟି କରିବାର ଥିଲା। ତେଣୁ ଆସନ୍ତୁ ଏହାକୁ କିଛି ସମୟ ପାଇଁ ସ୍ପଷ୍ଟ କରିଦେବା। ତେଣୁ ଯେତେବେଳେ ଏକ ମାଲିଗ୍ନାଣ୍ଟ ଟ୍ୟୁମର ସେହି ଅଗ୍ରିମ ପର୍ଯ୍ୟାୟରେ ପହଞ୍ଚିଯାଏ, ଯାହା ଦୁର୍ଭାଗ୍ୟବଶତଃ ତୁମର ସେହି ଶେଷ ଗୁରୁତ୍ୱପୂର୍ଣ୍ଣ ଦିନଗୁଡ଼ିକରେ ହୋଇଥିଲା, ସେତେବେଳେ କୌଣସି ପ୍ରଭାବଶାଳୀ ଚିକିତ୍ସା ନାହିଁ। ଏହାକୁ ଦୁଃଖଦ ଭାବରେ ସେହିପରି ଛାଡ଼ି ଦିଆଯାଏ, ଏକ ଅନିବାର୍ଯ୍ୟ ମୃତ୍ୟୁ ପାଇଁ ନିନ୍ଦା କରାଯାଇଛି। ମୋର ଟ୍ୟୁମର ଅତ୍ୟନ୍ତ ମାରାତ୍ମକ ଥାଏ। ହଁ, କିଛି ମୃଦୁ ଟ୍ୟୁମର ଅଛି ଯାହା କର୍କଟ ରୋଗ ନୁହେଁ, କେବଳ ମସ୍ତିଷ୍କରେ ବୃଦ୍ଧି, ଏବଂ ଲୋକମାନେ ସେଗୁଡ଼ିକ ସହିତ ଦୀର୍ଘ ସମୟ ବଞ୍ଚିପାରିବେ। ସେମାନଙ୍କ ଉପରେ ଅସ୍ତ୍ରୋପଚାର ମଧ୍ୟ କରାଯାଇପାରିବ। କିନ୍ତୁ ମୋର ତୃତୀୟ ଆଉ ଚତୁର୍ଥ ଶ୍ରେଣୀ ଥିଲା ଏବଂ ଏହା ସମାନ ନଥିଲା। 3 ଏବଂ 4ର ଅର୍ଖପଣ। ହଁ, 4 ଗ୍ରେଡ୍ ଟ୍ୟୁମର ଅଛି। ତେଣୁ ପ୍ରଥମଟି ହେଉଛି ଏକ ମୃଦୁ ଟ୍ୟୁମର, ଯାହା ଏକ ଦାଗ ପରି, ଏବଂ ଏହାକୁ ଅସ୍ତ୍ରୋପଚାର ଦ୍ୱାରା କଢ଼ାଯାଇପାରିବ। ଯଦି ଏହା ଠିକ୍ ସମୟରେ କରାଯାଏ, ତେବେ ତୁମେ ବଞ୍ଚିପାରିବ। କିନ୍ତୁ ଗ୍ରେଡ୍ ଯେତେ ଅଧିକ ହେବ, ରୋଗୀଙ୍କୁ ସୁସ୍ଥ କରିବା ସେତେ ଅସମ୍ଭବ। ମୋର ଏକ ଅସମାନ ଟ୍ୟୁମର ଥିଲା, ଯାହାର ଅଂଶ ଗ୍ଲିଓବ୍ଲାଷ୍ଟୋମା ସହିତ ଥିଲା, ଯାହା ସବୁଠାରୁ ଆକ୍ରମଣାତ୍ମକ ଟ୍ୟୁମର। ଆପଣ ଦେଖିପାରୁଥିବେ, ଏହା MRI ସ୍କାନରୁ କଣ୍ଟ୍ରାଷ୍ଟ ଏଜେଣ୍ଟ ସହିତ ଏକ ଚିତ୍ର ଦେଖାଇବ। ତେଣୁ ବିଶେଷ କରି ଧଳା ଅଞ୍ଚଳ ଥିଲା ଏବଂ ଅଭିଲେଖାଗାର ଅନୁସାରେ କେହି କେବେ ଏହି ପ୍ରକାରର ଟ୍ୟୁମରରୁ ବଞ୍ଚି ନାହାନ୍ତି। ଟ୍ୟୁମରର ଆକାର ଉପରେ ନିର୍ଭର କରି ଲୋକମାନେ ପ୍ରାୟ 1ରୁ 2 ବର୍ଷ ବଞ୍ଚନ୍ତି, କିନ୍ତୁ କେହି ଏଥିରୁ ଅଧିକ ଦିନ ବଞ୍ଚନ୍ତି ନାହିଁ। ସତରେ, ଆସନ୍ତୁ ଏହି କାହାଣୀକୁ ଜାରି ରଖିବା। ତେଣୁ 2018 ମସିହାରେ ତୁମେ ତୁମ ବିଛଣାରେ ଏକା ଶୋଇଥିଲ। ତୁମେ ପରମେଶ୍ୱରଙ୍କୁ କେଉଁ ପ୍ରାର୍ଥନା କରିଥିଲ? ତାହା କିପରି ଥିଲା? ହଁ, ମୁଁ ବହୁତ ସମୟ ଧରି ପ୍ରାର୍ଥନା କଲି। ସେହି ମୁହୂର୍ତ୍ତରେ ମୋ ପାଖରେ ଘଣ୍ଟା ନଥିଲା, କିନ୍ତୁ ଏହା ଅତି କମ୍ରେ ସମ୍ପୂର୍ଣ୍ଣ 1 ଘଣ୍ଟା ହୋଇଥିବ। ସେଠାରେ ପୁଣି ଥରେ ସେହି ପବିତ୍ର ସ୍ଥାନରେ ମୁଁ ସର୍ବଶକ୍ତିମାନ ପରମେଶ୍ୱରଙ୍କ ନିକଟରେ ମୋର ସମସ୍ତ ପାପକୁ ନମ୍ରତାର ସହିତ ସ୍ୱୀକାର କଲି ଏବଂ ମୋର ସମଗ୍ର ଜୀବନକୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଉତ୍ସର୍ଗ କରିବାକୁ ମୋର ହୃଦୟର ଇଚ୍ଛା ପ୍ରକାଶ କଲି।
ମୁଁ ପ୍ରକୃତରେ ବ୍ୟବସାୟ ଜଗତରେ ଶିଖି ମୁଁ ଜଣେ ଅର୍ଥନୀତିଜ୍ଞ ଥିଲି ଏବଂ ଜଣେ ନିର୍ମାତାଙ୍କ ସହିତ ମିଶି ମୁଁ ଅଡ଼ିଓ ଉପକରଣ ଉତ୍ପାଦନ ପାଇଁ ଏକ ବଡ଼ କମ୍ପାନୀ ପ୍ରତିଷ୍ଠା କଲି ଏବଂ ଏହା ମୋତେ ଈଶ୍ୱରଙ୍କଠାରୁ ଆହୁରି ଦୂରକୁ ନେଇଗଲା। ତେଣୁ କେବଳ ପରମେଶ୍ୱରଙ୍କୁ ଏହା ହେବାକୁ ଦେବାକୁ ପଡ଼ିଲା ଯାହାଦ୍ୱାରା ମୁଁ ତାଙ୍କ ସହିତ ରହିପାରିବି ଏବଂ ତାଙ୍କ ପାଖରେ ରହିପାରିବି। କିନ୍ତୁ ସେହି ପ୍ରାର୍ଥନାରେ ମୁଁ ପରମେଶ୍ୱରଙ୍କୁ ସବୁକିଛି ପାଇଁ ପ୍ରାର୍ଥନା କରିଥିଲି, ତାଙ୍କଠାରୁ ଦୂରେଇ ଯିବା ପାଇଁ, ସେହି ବ୍ୟବସାୟରେ ଜଡ଼ିତ ହେବା ପାଇଁ ଏବଂ ସେହି ସମସ୍ତ ଜିନିଷ ପାଇଁ ମୋତେ କ୍ଷମା କରିବାକୁ ଅନୁରୋଧ କରିଥିଲି। ଏବଂ ମୁଁ ତାଙ୍କ ନିକଟରେ ସମସ୍ତ ପାପ ସ୍ୱୀକାର କରିଥିଲି ଯାହା ମୁଁ ସ୍ପଷ୍ଟ ଭାବରେ ମନେ ରଖିପାରୁଥିଲି ଏବଂ ତାଙ୍କ ଦିବ୍ୟ କ୍ଷମା ପାଇଁ ଆଗ୍ରହର ସହିତ ପ୍ରାର୍ଥନା କରିଥିଲି। ଏବଂ ଯଦି ଏହା ପ୍ରକୃତରେ ତାଙ୍କର ପବିତ୍ର ଇଚ୍ଛା ଥିଲା, ଯେପରି ମୁଁ ପୂର୍ବରୁ କହିଥିଲି, ତେବେ ମୁଁ ଏକ ପ୍ରକୃତ ଚମତ୍କାର ହସ୍ତକ୍ଷେପ କରିବି ଯାହାଦ୍ୱାରା ମୁଁ ସମସ୍ତ ମାନବ ଜାତିକୁ ଜରୁରୀ ସତର୍କତାର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପଠାଇ ପାରିବି, ଯାହାଦ୍ୱାରା ଯୀଶୁଙ୍କ ଗୌରବମୟ ପୁନରାଗମନ ପୂର୍ବରୁ ଅନେକ ଲୋକ ରକ୍ଷା ପାଇପାରିବେ। ଏବଂ ମୁଁ ଗମ୍ଭୀର ଭାବରେ ଆମେନ୍ କହିବା ପରେ ମୁଁ ସ୍ପଷ୍ଟ ଭାବରେ ଏକ ସ୍ପଷ୍ଟ, ଉଚ୍ଚ ଏବଂ ଶକ୍ତିଶାଳୀ ସ୍ୱର ଶୁଣିଲି, ମୁଁ ତମକୁ ସବୁଦିନ ପାଇଁ ମରିବାକୁ ଦେବି ନାହିଁ। କାହିଁକି ସବୁଦିନ ପାଇଁ? କାରଣ ଯୀଶୁ ଆମ ଜୀବନରେ ଆସୁଛନ୍ତି। ସାରା ବିଶ୍ୱରେ ବର୍ତ୍ତମାନ ଦେଖାଦେଉଥିବା ଏହି ସମସ୍ତ ଗଭୀର ସଙ୍କଟକୁ ଦେଖନ୍ତୁ। ଏହି ଦମନକାରୀ ଏକଛତ୍ରବାଦ ଯାହା ଆମ ଆଖି ସାମ୍ନାରେ ଧୀରେ ଧୀରେ ଗଭୀର ଭାବେ ବିକଶିତ ହେଉଛି। ମୋ ପିଲା ଲୋକମାନେ ଅନ୍ଧ ହୋଇଗଲେଣି କାରଣ ଏହା ଧୀରେ ଧୀରେ ଘଟୁଛି। କିନ୍ତୁ ଯଦି ଆପଣ ଗତ 20 ବର୍ଷକୁ ଦେଖନ୍ତି, ତେବେ ଲୋକଙ୍କର ମାନସିକତା ବଦଳି ଯାଇଛି। ସେମାନଙ୍କର ମାନସିକତା ଆଉ କେହି କାହା ସହିତ କଥା ହେବାକୁ ଚାହୁଁନାହାନ୍ତି। ଏହା କେବଳ ମୋବାଇଲ ଫୋନ୍। ସାରାଦିନ ସେମାନେ କେବଳ ମୋବାଇଲ ଫୋନ୍ ଧରି ପଢ଼ନ୍ତି। ତେଣୁ ସବୁକିଛି ବଦଳି ଯାଇଛି। ସାରା ବିଶ୍ୱରେ ଅନୈତିକତା ଏତେ ସ୍ୱତନ୍ତ୍ର ଭାବରେ ଦେଖାଦେଇଛି ଯେ ଏହା ବୁଝିବା ସମ୍ଭବ ନୁହେଁ। ମାତ୍ର 20 ବର୍ଷ ପୂର୍ବେ ଏହି ଗଭୀର ବିକାଶ ସମ୍ପୂର୍ଣ୍ଣ ଅକଳ୍ପନୀୟ ଥିଲା। କିନ୍ତୁ ମୁଁ ସବୁବେଳେ କହିଛି, ଯେହେତୁ ଆମେ ଦୁଃଖର ସହିତ ଏହାକୁ ପ୍ରତିଦିନ ଛୋଟ ଛୋଟ କପଟପୂର୍ଣ୍ଣ ମାତ୍ରାରେ ଗ୍ରହଣ କରୁଛୁ, ଆମେ ଦୁର୍ଭାଗ୍ୟବଶତଃ ଆବିର୍ଭୂତ ଏବଂ କବଳିତ ମାନବତାର ଗଭୀର ଏବଂ ଗଭୀର ଚିନ୍ତାଜନକ ଅବନତିକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଆଉ ପ୍ରକୃତରେ ସକ୍ଷମ ନୁହନ୍ତି। ମୁଁ ଦେଖିଲି। ତେଣୁ ତୁମେ ପ୍ରାୟ ସମ୍ପୂର୍ଣ୍ଣ ଗୋଟିଏ ଘଣ୍ଟା ଧରି ଈଶ୍ୱରଙ୍କୁ ଏକ ହୃଦୟସ୍ପର୍ଶୀ ପ୍ରାର୍ଥନା କଲ। ସେହି ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ପରେ ପ୍ରକୃତରେ କ'ଣ ହୁଏ? ହଁ, ମୁଁ ହସ୍ପିଟାଲରେ ଥିଲି ଏବଂ ପ୍ରଥମ ଆକର୍ଷଣୀୟ କଥା ହେଲା ଯେ ହଠାତ୍ ଅପରିଚିତ ଅନ୍ୟ ରୋଗୀମାନେ ମୋ ପାଖକୁ ଆସି ପଚାରିବାକୁ ଲାଗିଲେ ଯେ ସେମାନେ ଈଶ୍ୱରଙ୍କ ବିଷୟରେ କିଛି ଶୁଣିପାରିବେ କି? ଏବଂ ଏହା ସେହି ଦେଶରେ ଥିଲା ଯେଉଁଠାରେ ମୁଁ ସେତେବେଳେ ରହୁଥିଲି। ଏହା ଏକ ନାସ୍ତିକ ଦେଶ ଯାହା ଈଶ୍ୱରଙ୍କ ଠାରୁ ବହୁତ ଦୂରରେ। ବିଶ୍ୱବିଦ୍ୟାଳୟ ପୂର୍ବରୁ ମୋର ପ୍ରଥମ ଚାକିରି ଜଣେ ଏକ୍ସରେ ଟେକ୍ନିସିଆନ୍ ଭାବରେ ଥିଲା ଏବଂ ମୁଁ MRI ଏବଂ ଟୋମୋଗ୍ରାଫି ସହିତ ଏକ ବିଭାଗ ପରିଚାଳନା କରିଥିଲି। ତେଣୁ ମୁଁ ଭଲ ଭାବରେ ଜାଣେ ଯେ ଡାକ୍ତରୀ ସର୍କଲରେ ପରିବେଶ କିପରି। ଏବଂ ସେହି ପରିବେଶରେ ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିବା ଅସମ୍ଭବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ମୁଁ ସେଠାରେ ଥିବା ସମୟରେ ପ୍ରାୟ 30 ଜଣ ଲୋକ ମୋତେ ଦେଖା କରିବାକୁ ଆସିଥିଲେ। ସେମାନଙ୍କ ସଂଖ୍ୟା ବହୁତ ଥିଲା ଏବଂ ସେମାନେ ସମସ୍ତେ ସତ୍ୟ ପାଇଁ ତୃଷାର୍ଥ ଥିଲେ ଏବଂ ମୁଁ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ସତ୍ୟ କହିପାରିଲି। ମୋତେ ସବୁଠାରୁ ଆଶ୍ଚର୍ଯ୍ୟ କରିଥିବା କଥା ହେଉଛି ଯେ ମୁଁ ଯେତେ ଲୋକଙ୍କୁ ଭେଟିଥିଲି, ଡାକ୍ତରଙ୍କ ଠାରୁ ଆରମ୍ଭ କରି ସ୍ୱଚ୍ଛତା ପାଇଁ ଦାୟୀ ଲୋକଙ୍କ ପର୍ଯ୍ୟନ୍ତ, ମୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଜ୍ଞତା ହେଉଛି ସ୍ୱଚ୍ଛତା ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତିଙ୍କ ସହିତ। କୌଣସି ପ୍ରକାରେ ମୋ ସ୍ତ୍ରୀ ମାଧ୍ୟମରେ ସେ ମୋ ବିଷୟରେ ପଚାରିବା ଆରମ୍ଭ କଲେ। ଜଣେ ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତିଙ୍କୁ ବୁଝିବା ପ୍ରକୃତରେ କଷ୍ଟକର। ଲୋକମାନେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଏବଂ ପଚାରିବା ପାଇଁ ଚାହିଁଛନ୍ତି। ତାପରେ ମୁଁ ଆଉ କିଛି ଦିନ ଅନ୍ୟ ଏକ ଦୂର ସ୍ଥାନରେ ବିତାଇଲି ଏବଂ ଦୁର୍ଭାଗ୍ୟବଶତଃ ସେହି ମହିଳା ଜଣଙ୍କୁ ଭେଟିବାର ସୁଯୋଗ ପାଇଲି ନାହିଁ। ତେଣୁ ମୁଁ ସେଠାକୁ ଗଲି ଏବଂ ବହୁ ଦୂରରୁ ମଧ୍ୟ ସେ ତୁରନ୍ତ ମୋତେ ଡାକି କହିଲେ, ଗୋରାନ, ହେ, ତୁମେ ଦୟାକରି ମୋତେ ସତ୍ୟ ବିଷୟରେ, ଈଶ୍ୱରଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ କିଛି ଗଭୀର କହିପାରିବ କି? ମୁଁ କହୁଛି, ଏପରି ଅବିଶ୍ୱାସନୀୟ ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଥିଲା ଏବଂ ଲୋକମାନେ ସେହି ହସ୍ପିଟାଲରେ ବିଶ୍ୱାସ କରିବାକୁ ଲାଗିଲେ ଯେ ମୁଁ ସତରେ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ପୂର୍ବରୁ କେବେ ଏପରି କିଛି ଅନୁଭବ କରିନଥିଲି। ଯୀଶୁଙ୍କ ପୁନରାଗମନ ପୂର୍ବରୁ ମୁଁ ସର୍ବଦା ବାଇବେଲ ଏବଂ ଶେଷ ସମୟ ଅଧ୍ୟୟନ କରିଥିଲି। କିନ୍ତୁ ମୁଁ କେବେ ପରମେଶ୍ୱରଙ୍କର ଏତେ ଶକ୍ତିଶାଳୀ ଏବଂ ତୀବ୍ର କାର୍ଯ୍ୟ ଦେଖିନଥିଲି। ମୁଁ ଏହା ମଧ୍ୟ କହିପାରିବି ଯେ ଆଜି ମଧ୍ୟ ମୁଁ ଈଶ୍ୱରଙ୍କ ପାଇଁ ନିବିଡ଼ ଭାବରେ କାମ କରୁଛି ଏବଂ ସବୁବେଳେ ଆଶ୍ଚର୍ଯ୍ୟଜନକ ଘଟଣାମାନ ଘଟୁଛି। ଉଦାହରଣ ସ୍ୱରୂପ, ସମ୍ପ୍ରତି ମୁଁ କିଛି ପ୍ରକୃତ ଏବଂ ପ୍ରକୃତ ଅଜବ ପରିସ୍ଥିତି ମାଧ୍ୟମରେ, ଯାହା ବାସ୍ତବବାଦୀ କିମ୍ବା ବିଶ୍ୱାସଯୋଗ୍ୟ ନୁହେଁ, ମୁଁ କୌଣସି ପ୍ରକାରେ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିଲି। ଲୋକମାନେ ମୋତେ ସେତେବେଳେ ଡାକିଲେ କାରଣ ସେଠାରେ ଜଣେ ଅତ୍ୟନ୍ତ ଦୁର୍ଭାଗ୍ୟବତୀ ମହିଳା ଥିଲେ, ଯିଏ ଏକ ଆକ୍ରମଣାତ୍ମକ କର୍କଟ ରୋଗରେ ଧୀରେ ଧୀରେ ମୃତ୍ୟୁବରଣ କରୁଥିଲେ, ଯାହା ତାଙ୍କ ସମ୍ପୂର୍ଣ୍ଣ ପେଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିଦେଇଥିଲା। ସବୁକିଛି, ପ୍ରତ୍ୟେକ ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଥିଲା ଏବଂ ଏହା ଦେଖିବା ପ୍ରକୃତରେ ଭୟଙ୍କର ଏବଂ ହୃଦୟ ବିଦାରକ ଥିଲା।
ତେଣୁ ମୁଁ ଏବଂ ମୋର ପ୍ରିୟ ପତ୍ନୀ ତାଙ୍କୁ ଦେଖା କରିଥିଲୁ, ତାଙ୍କ ସହିତ ଆଗ୍ରହର ସହିତ ପ୍ରାର୍ଥନା କରିଥିଲୁ ଏବଂ ପରମେଶ୍ୱରଙ୍କ ବିଷୟରେ ଗଭୀର ଏବଂ ଅନନ୍ତ ସତ୍ୟ ବିଷୟରେ ବହୁତ ଏବଂ ବିସ୍ତାର ସହିତ କଥା ହୋଇଥିଲୁ। ଏହାପରେ ତାଙ୍କର ପାଲିଏଟିଭ୍ କେୟାରକୁ ପଠାଗଲା, ଯେଉଁଠାରେ ଜୀବନର ଶେଷ ପର୍ଯ୍ୟାୟରେ ଥିବା ଲୋକଙ୍କୁ ରଖାଯାଏ। ଆମେ ପ୍ରାର୍ଥନା କଲୁ, ଆଉ ମୋର ମଧ୍ୟ ଏକ ଗୋଷ୍ଠୀ ଅଛି। ମୁଁ ଆପଣଙ୍କୁ ଲିଙ୍କ ମଧ୍ୟ ପଠାଇ ପାରିବି, ଯାହାଦ୍ୱାରା ଆପଣ ଫେସବୁକ୍ ଏବଂ ଅନଲାଇନରେ ଆମ ସହିତ ଯୋଗଦାନ କରିପାରିବେ। ଯାହା ହେଉ, ଆମର ପ୍ରାର୍ଥନାର କିଛି ଦିନ ପରେ ମହିଳା ଜଣକ ପୂର୍ବ ଅପେକ୍ଷା ଭଲ ଅନୁଭବ କରି ପାଲିଏଟିଭ୍ କେୟାର ୟୁନିଟ୍ରୁ ଡିସଚାର୍ଜ ହୋଇଗଲେ ଏବଂ ଏବେ ସେ ଆମର ସାମୂହିକ ପ୍ରାର୍ଥନାରେ ଯୋଗ ଦେଉଛନ୍ତି। ଆମେ ସବୁବେଳେ ଏହିପରି ଜିନିଷ ଅନୁଭବ କରୁ। ପରମେଶ୍ୱରଙ୍କର ମହିମା, ପରମେଶ୍ୱରଙ୍କର ମହିମା। ତେଣୁ ଏହା ମୋର ପରମେଶ୍ୱରଙ୍କ ସହ ସମ୍ପର୍କର ଫଳାଫଳ ଥିଲା। 18 ବର୍ଷ ପୂର୍ବରୁ ମଧ୍ୟ ମୁଁ ତାଙ୍କ ପାଇଁ ବିଭିନ୍ନ ପର୍ଯ୍ୟାୟରେ କାମ କରିଥିଲି, କିନ୍ତୁ ସେହି ସମୟଠାରୁ ମୁଁ ମୋର ସମଗ୍ର ଜୀବନ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିସାରିଛି ଏବଂ ଫଳସ୍ୱରୂପ ଅନେକ ଲୋକ ପ୍ରକୃତରେ ପରମେଶ୍ୱରଙ୍କୁ ପାଇଛନ୍ତି। ମୋର କୌଣସି ଶକ୍ତି ଦ୍ୱାରା ନୁହେଁ, ବରଂ ମୁଁ ପରମେଶ୍ୱରଙ୍କୁ ମୋର ମନ ଦେଇଛି ବୋଲି, ଯାହାଦ୍ୱାରା ସେ ମୋ ମାଧ୍ୟମରେ ନୁହେଁ ବରଂ ତାଙ୍କ ଦିବ୍ୟ ମାର୍ଗଦର୍ଶନ ମାଧ୍ୟମରେ ସେହି ଗଭୀର କଥାଗୁଡ଼ିକ କହିପାରିବେ। ପରମେଶ୍ୱରଙ୍କର ଗୌର, ମୁଁ ଚାହେଁ ଆମେ ଆପଣଙ୍କର ଅଭିଜ୍ଞତାକୁ ଟିକେ ଫେରିଯିବା। ତମେ ଭଗବାନଙ୍କୁ ସେଇ ଘଣ୍ଟା ଧରି ପ୍ରାର୍ଥନା କରିବା ପରେ କର୍କଟ ରୋଗର କ'ଣ ହେଲା? ଡାକ୍ତରମାନେ କ'ଣ କଲେ? ସ୍କାନ୍ ଗୁଡ଼ିକ ପରେ କିପରି ଦେଖାଯାଉଥାଏ? ହଁ, ମୁଁ ହସ୍ପିଟାଲରେ ଥିବା ସମୟରେ ସେମାନେ ଏହାକୁ ପୁଣି ଥରେ ଖୋଲିଲେ, ଜାଣିଛନ୍ତି କ'ଣ କରାଯାଇପାରିବ ତାହା ଦେଖିବା ପାଇଁ, ଏବଂ ତାପରେ ସେମାନେ ଏହାକୁ ବନ୍ଦ କରିଦେଲେ। ସେମାନେ ବିଶ୍ଳେଷଣ ପାଇଁ ପ୍ରାୟ 1.5 ସେଣ୍ଟିମିଟର ଟିସୁ ବାହାର କଲେ, ଯେଉଁଠାରେ ସେମାନେ କେବଳ ଚତୁର୍ଥ ପର୍ଯ୍ୟାୟ ପାଇଲେ। ଏହାର ଅର୍ଥ ହେଉଛି ସବୁଠାରୁ ମାଲିଗ୍ନାଣ୍ଟ ଟ୍ୟୁମର ଯାହା ଅଭିଲେଖାଗାରରେ ମଧ୍ୟ ନାହିଁ। କୋଟି କୋଟି ଲୋକଙ୍କ ମଧ୍ୟରେ ସବୁବେଳେ କେହି ନା କେହି ରହିପାରନ୍ତି ଯେ କିଛି ନା କିଛି ବଞ୍ଚିଯାଇଛନ୍ତି। ଜାପାନରେ ବୋମା ପରି ଏପରି ଲୋକ ଅଛନ୍ତି ଯେଉଁମାନେ 400 ମିଟର ଦୂରରେ ମଧ୍ୟ ବଞ୍ଚିଯାଇଥିଲେ, କିନ୍ତୁ ସାଧାରଣ ପରିସ୍ଥିତିରେ ଏହି ଘଟଣାରେ କେହି ବଞ୍ଚିଥିବାର ଡାକ୍ତରୀ ଅଭିଲେଖାଗାରରେ କୌଣସି ରେକର୍ଡ ନାହିଁ। କାରଣ ଏହା ଦ୍ରୁତ ଏବଂ ପ୍ରାକୃତିକ ଚିକିତ୍ସା ସହିତ ମଧ୍ୟ ନୁହେଁ। ମୋ ଜଡ଼ିବୁଟି ନିର୍ଯାସ ସହିତ ପ୍ରାକୃତିକ ଚିକିତ୍ସାର ପ୍ରବକ୍ତା ବାୟୋ ଦୋକାନରେ ବିକ୍ରି ହେଉଥିବା ତଥାକଥିତ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ନୁହେଁ, ଯେଉଁଠାରେ ଲୋକମାନେ କେବଳ ଟଙ୍କା ରୋଜଗାର କରନ୍ତି। କିନ୍ତୁ ସେହି ଦୋକାନଗୁଡ଼ିକରେ ଏହି ନିର୍ଯାସଗୁଡ଼ିକ ମଧ୍ୟ ଅଛି। ଉଦାହରଣ ସ୍ୱରୂପ, ସମୁଦ୍ରର ଏକ ନିର୍ଦ୍ଦିଷ୍ଟ ଉଦ୍ଭିଦରୁ କ୍ୟାଲସିୟମ୍ ନିଷ୍କାସନ ପ୍ରସ୍ତୁତ କରାଯାଏ ଏବଂ ଏହା ଏକ ଜୀବନ୍ତ ପଦାର୍ଥର ହେବା ଆବଶ୍ୟକ, କାରଣ ସେତେବେଳେ ସବୁକିଛି ସୂକ୍ଷ୍ମ ଭାବରେ ପିସି ହୋଇଯାଏ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ମୁଁ ସେହି ଶାସ୍ତ୍ରୀୟ ଔଷଧୀୟ ଔଷଧକୁ ସମର୍ଥନ କରେ, ଯାହା ଆଜି ଆମ ପାଖରେ ଯାହା ଅଛି ତାଠାରୁ ବହୁତ ଗଭୀରକୁ ଯାଏ, ଯେଉଁଠାରେ ଲୋକମାନେ ଜାଣିପାରନ୍ତି ନାହିଁ ଯେ ଏହା ସବୁ କିଛି ଟଙ୍କା ବିଷୟରେ। କିନ୍ତୁ ମୂଳ ପ୍ରଶ୍ନକୁ ଫେରିଯିବା ପାଇଁ ସେହି ପ୍ରକୃତ ଆଶ୍ଚର୍ଯ୍ୟଜନକ ଅଭିଜ୍ଞତା ପରେ ମୁଁ ବହୁତ ଶୀଘ୍ର ଏବଂ ଦକ୍ଷତାର ସହିତ ସବୁକିଛି ପରିଚାଳନା କରିଥିଲି। ଲୋକମାନେ ମୋତେ ବାରମ୍ବାର ଫୋନ୍ କରୁଥିଲେ। ମୁଁ ସେମାନଙ୍କର ବିଛଣାରେ ଥିବା ସମୟରେ ମୋ ସହିତ କଥା ହେବାକୁ ଚାହୁଁଥିଲେ। ମୋ ଦେଖାଶୁଣା କରିବାକୁ ରୁମ୍କୁ ଆସିଥିବା ଉତ୍ସର୍ଗୀକୃତ ନର୍ସମାନେ ମଧ୍ୟ। ଏହା ସବୁ ପ୍ରକୃତରେ ବହୁତ ଆକର୍ଷଣୀୟ ଏବଂ ନିଶ୍ଚିତ ଭାବରେ ଏକ ସ୍ମରଣୀୟ ସମୟ ଥିଲା। ଏବଂ ତାପରେ ମୁଁ ଜାଣିନାହିଁ, ଡାକ୍ତରମାନେ ବିଶ୍ୱାସ କରିପାରିଲେ ନାହିଁ ଯେ ମୁଁ ଏତେ ଭଲ କରୁଛି। ତେଣୁ ସେମାନେ ମୋତେ ପ୍ରାରମ୍ଭିକ ଯୋଜନା ଅପେକ୍ଷା ଟିକେ ଅଧିକ ସମୟ ରଖିଲେ। କିନ୍ତୁ ଭଲ 10 ଦିନ ପରେ ମୁଁ ଆନୁଷ୍ଠାନିକ ଭାବରେ ଡିସଚାର୍ଜ ହୋଇଗଲି ଏବଂ ତୁରନ୍ତ ମୋର ପ୍ରେମପୂର୍ଣ୍ଣ ପରିବାର ସହିତ ଘରକୁ ଫେରିଗଲି। ବହୁତ ଭଲ ଏବଂ ଆଶ୍ୱସ୍ତ ଅନୁଭବ କଲି। ସେତେବେଳେ ଆମେ ଏକ ପାହାଡ଼ିଆ ଗାଁରେ ରହୁଥିଲୁ ଏବଂ ଆମେ ପାହାଡ଼ ଦେଇ 10 କିଲୋମିଟର ଚାଲିବାକୁ ଯାଉଥିଲୁ। ଏବଂ ଏହା ପୂର୍ବରୁ ମୁଁ 10 ମିଟର ମଧ୍ୟ ଚାଲିପାରୁନଥିଲି, କିନ୍ତୁ ପରମେଶ୍ୱରଙ୍କର ଚମତ୍କାର ପରେ ମୁଁ ପାହାଡ଼ ଉପରେ ଏବଂ ତଳକୁ 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିବାକୁ ଗଲି। ଈଶ୍ୱର ପ୍ରକୃତରେ ଏକ ଅକଳ୍ପନୀୟ ଚମତ୍କାର କରେ, ମୁଁ ଏତିକି କହିପାରିବି, ଏବଂ ସମସ୍ତ ଡାକ୍ତର ମୋ ସହିତ ସହମତ। କ'ଣ ଘଟିଛି ତାହା ବୁଝିପାରି ନଥିବାରୁ ଶ୍ରେଷ୍ଠ ଡକ୍ଟରମାନେ ମୋତେ ଦେଖା କରିଥିଲେ। ଜଣେ ଡାକ୍ତର କହିଲେ, ଆପଣ ଜାଣନ୍ତି ମହାଶୟ, ଈଶ୍ୱର ନାହାନ୍ତି ଏବଂ ଚମତ୍କାର ଘଟେ ନାହିଁ। ମୁଁ ଏବେ ତୁମକୁ କିଛି କହିବାକୁ ଦିଅ। ତୁମର ଟ୍ୟୁମର ଅଦୃଶ୍ୟ ହୋଇଗଲା। ଏହା ପ୍ରକୃତରେ ଅଦୃଶ୍ୟ ହୋଇପାରିବ ନାହିଁ, କାରଣ ଏହା କେବଳ ଅଦୃଶ୍ୟ ହୋଇପାରିବ ନାହିଁ, ବରଂ ତୁମର ଶରୀର କୌଣସି ପ୍ରକାରେ ଏହାକୁ ଗୁଡ଼ାଇ ଦେଇଥିଲା। ଏହାକୁ ଗୁଡ଼ାଇ ଦେଇଥିଲା ଏବଂ କୋଷଗୁଡ଼ିକ ମଧ୍ୟରେ ନିଜକୁ ଲୁଚାଇ ଦେଇଥିଲା। ଈଶ୍ୱର ଅସ୍ତିତ୍ୱ ନାହିଁ, ଚମତ୍କାର ନାହିଁ, ତେଣୁ ଏହା କେବଳ ଏକ ବିବର୍ତ୍ତନମୂଳକ ସମ୍ଭାବନା। ତେଣୁ ଶରୀର ସେହି ମସ୍ତିଷ୍କକୁ ଗଡ଼ାଇବା ପାଇଁ ଏକ ଉପାୟ ପାଇଲା, ଯାହାଦ୍ୱାରା କାର୍ଯ୍ୟ କରିପାରିବ। ମୁଁ କହୁଛି, ଏବଂ ଡାକ୍ତରମାନେ, ମୁଁ ଡାକ୍ତରମାନଙ୍କ ପ୍ରତି ବହୁତ ସମ୍ମାନ କରେ, କାରଣ ସେମାନେ ଅତ୍ୟନ୍ତ ଶିକ୍ଷିତ ଏବଂ ଆମେ ଯେଉଁମାନେ ନିୟମିତ ଡିଗ୍ରୀ ହାସଲ କରିଛୁ ସେମାନଙ୍କ ତୁଳନାରେ 2 ଗୁଣ ଅଧିକ ପଢ଼ିଥାନ୍ତି।
କିନ୍ତୁ ଜଣେ ଡାକ୍ତର ଭାବରେ ଜଣେ ବ୍ୟକ୍ତିକୁ ନିଜ ମନ ବ୍ୟବହାର କରିବାକୁ ପଡ଼ିବ, କାରଣ ଔଷଧ ଶିଳ୍ପ ବିଶ୍ୱବିଦ୍ୟାଳୟ ପ୍ରକ୍ରିୟା ଚଳାଏ ଏବଂ ଛାତ୍ରମାନଙ୍କ ଉପରେ ମିଥ୍ୟା ସୂଚନା ବୋମା ମାରେ, ଯାହାଦ୍ୱାରା ସେମାନଙ୍କର ଔଷଧ ବିକ୍ରି ହୋଇପାରିବ। କିନ୍ତୁ ଏହାକୁ ଗୁରୁତ୍ୱ ଦେବା ଆବଶ୍ୟକ। ପ୍ରାକୃତିକ ଔଷଧରେ ଡାକ୍ତର ଆବଶ୍ୟକ। ଆମ ପାଖରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଚରମ ସୀମାକୁ ଯାଇ କୁହନ୍ତି ଯେ ଆମକୁ କୌଣସି ଡାକ୍ତରଙ୍କର ଆବଶ୍ୟକତା ନାହିଁ। ପ୍ରକୃତ ସନ୍ତୁଳନ ହେଉଛି ଉଭୟ ପାର୍ଶ୍ୱକୁ ବ୍ୟବହାର ଏବଂ ଛାଣିବା। ପ୍ରକୃତରେ ତାହା ହିଁ ଘଟିଥିଲା। ଡାକ୍ତରମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। କେତେକ ପ୍ରକୃତରେ ସତ୍ୟକୁ ସ୍ୱୀକାର କଲେ ଏବଂ ସେହି ଗୋଷ୍ଠୀର ଜଣେ ଡାକ୍ତର ମଧ୍ୟ। ସେ ବହୁତ ଦିନ ଧରି ଆମ ପ୍ରାର୍ଥନା ଗୋଷ୍ଠୀର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଥିଲେ। ତେଣୁ ପ୍ରକୃତରେ ଏବେ ଆମେ ଡାକ୍ତରମାନଙ୍କ ବିଷୟରେ କଥା ହେଉଛୁ। ମୁଁ ଏବେ ମନେ ପକାଇଲି ଯେ ମୋର ଜଣେ ବନ୍ଧୁ ଥିଲେ ଯାହାଙ୍କ ସହିତ ମୁଁ ଘନିଷ୍ଠ ଥିଲି। ସେ ଜଣେ ଡାକ୍ତର ଥିଲେ ଯାହାଙ୍କର ନିଜସ୍ୱ ପ୍ରାକୃତିକ ଚିକିତ୍ସା ଅଭ୍ୟାସ ଥିଲା ଏବଂ ସେ ଜଣେ ଅତ୍ୟନ୍ତ ସରକାରୀ ଡାକ୍ତରୀ ବୃତ୍ତିଗତ ଥିଲେ। କିନ୍ତୁ ସେ ନୂତନ ଯୁଗର ଧର୍ମରେ ସାମିଲ ଥିଲେ, ଯେଉଁଠାରେ ଅନ୍ୟ ପାର୍ଶ୍ୱରୁ ଉତ୍ପନ୍ନ ପଦ୍ଧତିଗୁଡ଼ିକ ବ୍ୟବହୃତ ହେଉଥିଲା। ଏବଂ ତାପରେ ଏକ ଚମତ୍କାର ଉପାୟରେ ପରମେଶ୍ୱର ତାଙ୍କ ମାଙ୍କ ମାଧ୍ୟମରେ ଆମକୁ ଯୋଡ଼ିଲେ, ଯିଏ ଜଣେ ନାସ୍ତିକ ଥିଲେ ଏବଂ ମୋର ଚିକିତ୍ସା ଅଭିଜ୍ଞତା ବିଷୟରେ ଶୁଣିଥିଲେ। ଏବଂ ତାପରେ ସେ ଚାହୁଁଥିଲେ ଯେ ଆମେ ତାଙ୍କ ମାମଲା ବିଷୟରେ ମଧ୍ୟ କଥା ହେଉ। ସେ ଚାହୁଁଥିଲେ, ତୁମେ ଏହା କିପରି କରିବ? ଏହା ଏକ ରୋଗ ଯେଉଁଠାରେ ସ୍ନାୟୁଗୁଡ଼ିକ ଖରାପ ହୋଇଯାଏ ଏବଂ ଶୀଘ୍ର ଆପଣ ଚାଲିପାରିବେ ନାହିଁ। ଆପଣ ଦୁର୍ବଳ ଏବଂ ଦୁର୍ବଳ ହୋଇଯାଆନ୍ତି। ଶେଷରେ ଆପଣ ଆପଣଙ୍କ ମୁହଁ ମଧ୍ୟ ଖୋଲିପାରିବେ ନାହିଁ ଏବଂ ଆପଣ ମରିଯାଆନ୍ତି। ମୂଳତଃ ଏହା ଅସାଧ୍ୟ। ଏଥିରୁ ସୁସ୍ଥ ହୋଇନଥିବା କୌଣସି ଲୋକ ନାହାନ୍ତି। ଏବଂ ସେତେବେଳେ ମଧ୍ୟ ପରମେଶ୍ୱର ତାଙ୍କୁ ସୁରକ୍ଷା ଦେଉଥିଲେ, ଆମକୁ ଭେଟିବା ପୂର୍ବରୁ ମଧ୍ୟ। ଯଦିଓ ସେ ନୂଆ ବୟସରେ ପ୍ରବେଶ କରିଥିଲେ, 10ରୁ 15 ବର୍ଷ ମଧ୍ୟରେ ତାଙ୍କ ରୋଗ ବହୁତ ଧୀରେ ଧୀରେ ବୃଦ୍ଧି ପାଇଲା, ଯାହା ଅସାଧାରଣ। କିନ୍ତୁ ପରମେଶ୍ୱର ତାଙ୍କୁ ପ୍ରସ୍ତୁତ କରୁଥିଲେ, କାରଣ ସେ ଜାଣିଥିଲେ ଯେ ସେ ସତ୍ୟ ଜାଣିବେ। ଏବଂ ତାପରେ ସେ ଆମ ଗୋଷ୍ଠୀରେ ଯୋଗ ଦେଲେ। ଏବଂ ପରେ ହଁ, ମୁଁ ଏବେ ବହୁତ ବିସ୍ତାରିତ ଭାବରେ ଯିବିନି, କିନ୍ତୁ ମୂଳତଃ ଆମେ ସତ୍ୟ ବିଷୟରେ, ଧର୍ମ ବିଷୟରେ ଇତ୍ୟାଦି ବିଷୟରେ ବହୁତ କଥାବାର୍ତ୍ତା କଲୁ। ଅନେକ ପ୍ରତିବନ୍ଧକ ଥିଲା। ଶୈତାନ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲା ଏବଂ ବର୍ତ୍ତମାନ ସେ ପରମେଶ୍ୱରଙ୍କ ପ୍ରତି ଜଣେ ବିଶ୍ୱସ୍ତ ମହିଳା। ଏବଂ ବର୍ତ୍ତମାନ 2 କିମ୍ବା 3 ମାସ ପୂର୍ବରୁ ସବୁକିଛି ବାହାର କରିଦିଆଗଲା। ସେ ଶାରୀରିକ ଭାବରେ ସ୍ୱାଭାବିକ ହୋଇଗଲେ। ଯଦିଓ ସେହି ସ୍ନାୟୁଗୁଡ଼ିକ ନଷ୍ଟ ହୋଇଯାଇଥିଲା, ସବୁକିଛି ପୁନରୁଦ୍ଧାର କରାଯାଇଥିଲା। ଆଉ ଏବେ 68 ବର୍ଷ ବୟସରେ ସେ କିଶୋରୀ ପରି ଚାଲୁଛନ୍ତି। ପରମେଶ୍ୱରଙ୍କ ମହିମା ନା। ମୋତେ କୁହ, ତୁମେ ପ୍ରାର୍ଥନା କରିବା ଠାରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ କେତେ ସମୟ ଲାଗିଥିଲା? ଏହା କ'ଣ ରାତି ସାରା ପ୍ରାର୍ଥନା ପରେ ଘଟିଥିଲା, ନା ଏପରି କିଛି ସମୟ ଥିଲା ଯେଉଁ ସମୟରେ ଏହା ଧୀରେ ଧୀରେ ଚାଲିଗଲା? ତୁମେ ମନେ ରଖିଛ? ହଁ, ମୁଁ ଯେପରି କହିଥିଲି, ମୁଁ ଠିକ୍ ତା ପରେ ଉଠି ପଡ଼ିଲି ଏବଂ ମୋର ଶକ୍ତି ଏବଂ ସବୁକିଛି ଫେରି ପାଇଲି। କିନ୍ତୁ ସବୁକିଛି ସ୍ଥିର ହେବାକୁ, ମସ୍ତିଷ୍କରେ ଜମା ହୋଇଥିବା ରକ୍ତ ଜମାକୁ ସଫା ହେବାକୁ ଏବଂ ସବୁକିଛି ହୁଏତ 1 କିମ୍ବା 2 ବର୍ଷ ଲାଗିଗଲା। କିନ୍ତୁ ମୁଁ କହିବାକୁ ବାଧ୍ୟ, ମୁଁ ଭାବୁନାହିଁ ଯେ ମୁଁ ମିଛ କହିବି। ଭଗବାନ ମୋତେ ଟିକେ ଦୁର୍ବଳ କରିଦେଲେ। ତେଣୁ ଆଜି ମଧ୍ୟ ଯେତେବେଳେ ଆମେ ପ୍ରେରିତ ପାଉଲଙ୍କୁ ଦେଖୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ନୁହେଁ। ଉଦାହରଣ ସ୍ୱରୂପ, ସେ ତାଙ୍କ ମୁଣ୍ଡରୁ ସେହି ରୋଗ ଦୂର କରିବା ପାଇଁ ପରମେଶ୍ୱରଙ୍କୁ 3 ଥର ପ୍ରାର୍ଥନା କଲେ ଏବଂ ଯୀଶୁ ତାଙ୍କୁ କହିଲେ, ଆମେ ବାଇବଲରେ ପଢ଼ିଛୁ, ତୁମେ ମୋତେ ଯଥେଷ୍ଟ ପଚାରିଛ, ଆଉ ଏହା ବିଷୟରେ ମୋତେ ପଚାର ନାହିଁ। ତେଣୁ ପରମେଶ୍ୱର ପ୍ରାୟତଃ ଲୋକମାନଙ୍କୁ ଦୁଃଖ ସହ ଛାଡ଼ି ଦିଅନ୍ତି, ଯାହାଦ୍ୱାରା ସେମାନେ ଗର୍ବୀ ନ ହୁଅନ୍ତି। ଜଣେ ପରିଚାଳକ ଭାବରେ ମୋର ମନରେ ଗର୍ବ ବିକଶିତ ହେବାର ପ୍ରବୃତ୍ତି ଥାଇପାରେ ଏବଂ ସେଥିପାଇଁ ପରମେଶ୍ୱର ମୋତେ ଏପରି ଛାଡ଼ିଦେଲେ। ସେ ମୋତେ ସବୁଠି ଆଣିଲେ, କିନ୍ତୁ ଶେଷରେ ନିଜ ପାଖକୁ ଏବଂ ନମ୍ରତାକୁ। କିନ୍ତୁ ମୁଁ ଏବଂ ଆମ ସମସ୍ତଙ୍କୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ ଯେ ଆମେ ଆମର ନକାରାତ୍ମକ ଗୁଣଗୁଡ଼ିକୁ ଆଉ ଥରେ ବିକଶିତ ନ କରୁ। ନିଶ୍ଚିତ ଭାବରେ ତୁମର ଅସୁସ୍ଥତାର ସେହି ସମଗ୍ର ସମୟ, ତୁମର ଅସୁସ୍ଥତା ଛୁଟି, କଷ୍ଟ, ତୁମେ ଯେଉଁ ଅସୁବିଧା ଦେଇ ଗତି କରିଛ, ତାହା ମୋତେ କୁହ। ଧରାଯାଉ ସେହି ସମଗ୍ର ଅଭିଜ୍ଞତା ମଧ୍ୟରେ ପରମେଶ୍ୱର ତୁମକୁ କ'ଣ ଦେଖାଇଲେ? ପ୍ରେମ। ଆପଣ ପୂର୍ବରୁ କି ପ୍ରକାରର ଜୀବନଯାପନ କରୁଥିଲେ? ଜଣେ ସାଧାରଣ ନାଗରିକର ହାରାହାରି ଜୀବନ ବଞ୍ଚିଥିଲେ କି? ମୁଁ ଅପରାଧ କିମ୍ବା କୌଣସି ଖରାପ କାମରେ ଜଡ଼ିତ ନଥିବେ। କିନ୍ତୁ ପରିସ୍ଥିତି ଏପରି ଯେ ଈଶ୍ୱରଙ୍କ ସମ୍ମୁଖରେ ଅପରାଧୀମାନେ ପ୍ରାୟତଃ ତାଙ୍କ ଏବଂ ମୁକ୍ତିର ନିକଟତର ହୁଅନ୍ତି। ଆମେ ଯେତେବେଳେ ଏହାକୁ ଦେଖୁ, ଯେଉଁମାନେ ଥଣ୍ଡା ହୋଇଯାଇଛନ୍ତି ସେମାନଙ୍କ ଅପେକ୍ଷା ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ସେମାନେ ଥଣ୍ଡା ହୋଇଯାଇଛନ୍ତି। ଆସନ୍ତୁ ସେହି ଚୋରକୁ ମନେ ପକାଇବା, ଯିଏ କ୍ରୁଶରେ ଯୀଶୁଙ୍କ ପାଖରେ ଥିଲା। ସେ ରକ୍ଷା ପାଇଲେ, କିନ୍ତୁ ତାଙ୍କୁ ହତ୍ୟା କରିଥିବା ସମସ୍ତ ଜିହୁଦୀ ଯେଉଁମାନେ ପରମେଶ୍ୱରଙ୍କ ନିକଟତର ଥିଲେ, ସେମାନେ ରକ୍ଷା ପାଇଲେ ନାହିଁ। ତେଣୁ ଈଶ୍ୱର ଆମର ଜ୍ଞାନ ଅନୁସାରେ ଆମର ଦାୟିତ୍ୱ ନିର୍ଣ୍ଣୟ କରନ୍ତି। ଏବଂ ଯେହେତୁ ମୁଁ ପାଦ୍ରୀ, ଖ୍ରୀଷ୍ଟିଆନ ପ୍ରଚାରକମାନଙ୍କର ସନ୍ତାନ ଏବଂ ନାତି ଥିଲି, ମୁଁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଜାଣିଥିଲି।
ଏବଂ ପରମେଶ୍ୱର ଜ୍ଞାନ ଅନୁସାରେ ପାପକୁ ମାଫ କରନ୍ତି। ତେଣୁ ଯେଉଁମାନେ କିଛି ଜାଣନ୍ତି ନାହିଁ, ଯେଉଁମାନେ କେବେ ଶୁଣି ନାହାନ୍ତି ଯେ ପରମେଶ୍ୱର ଅଛନ୍ତି, ସେମାନେ ସେମାନଙ୍କର ଚରିତ୍ର ଏବଂ ସେମାନଙ୍କର ଜ୍ଞାନ ଅନୁସାରେ ରକ୍ଷା ପାଇବେ। କିନ୍ତୁ ଆମର ଜ୍ଞାନ ଯେତେ ଗଭୀର, କୌଣସି ପ୍ରକାରେ ଆମେ ଅଧିକ ସୁରକ୍ଷିତ। କାରଣ ଆମର ଜ୍ଞାନ ଯେତେ ଗଭୀର, ଆମେ ଈଶ୍ୱରଙ୍କ ସେତେ ନିକଟତର ଏବଂ ଆମେ ସେତେ ଅଧିକ ସୁରକ୍ଷିତ। କିନ୍ତୁ ସେହି ସମୟରେ ଆମେ ଅଧିକ ଦାୟିତ୍ୱବାନ ମଧ୍ୟ। ଠିକ୍ ଅଛି? ତେଣୁ ମୁଁ ପୁଣି ଥରେ କହୁଛି, ଜ୍ଞାନ ମୁକ୍ତି ପାଇଁ ଏକ ସର୍ତ୍ତ ନୁହେଁ, କିନ୍ତୁ ଏହା ସାହାଯ୍ୟ କରେ। ଯେତେବେଳେ ଆମ ପାଖରେ ଜ୍ଞାନ ଥାଏ, ଶୈତାନ ଆମକୁ ସହଜରେ ନୂତନ ଯୁଗକୁ, ସମସ୍ତ ପ୍ରକାର ଜିନିଷ ଭିତରକୁ ନେଇଯାଇପାରେ। ତେବେ ଆପଣ କ'ଣ କହିବେ ଯେ ଆପଣଙ୍କ ଜୀବନରେ ଆସନ୍ତୁ ବିଚାର କରିବା, ସେହି ଗୁରୁତ୍ୱପୂର୍ଣ୍ଣ ରୋଗ ପୂର୍ବରୁ ଆପଣ ଏକ ସଫଳ କମ୍ପାନୀ, ଏକ ସଫଳ ବ୍ୟବସାୟିତ ଉଦ୍ୟୋଗ ଇତ୍ୟାଦି ପ୍ରତିଷ୍ଠା କରିଥିଲେ। ଆପଣ କ'ଣ ପ୍ରକୃତରେ ସୁପାରିଶ କରୁଛନ୍ତି ଯେ ଲୋକମାନେ ସକ୍ରିୟ ଭାବରେ ଉଦ୍ୟୋଗର ଚ୍ୟାଲେଞ୍ଜିଂ ଦୁନିଆରେ ପ୍ରବେଶ କରନ୍ତୁ ଏବଂ ସେହି ଚାହିଦାପୂର୍ଣ୍ଣ ଏବଂ ଆକର୍ଷଣୀୟ ଜିନିଷଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ମନ ଲଗାନ୍ତୁ? ଆପଣଙ୍କ ଜୀବନରେ ଏହା ଯେପରି ଏକ ପ୍ରତିମା ନ ହୁଏ, ସେଥିପାଇଁ କେତେ ଦୂର ଯିବା ଉଚିତ? ହଁ, ବ୍ୟବସାୟ ପାପ ନୁହେଁ। ଲୋକଙ୍କୁ ବଞ୍ଚିବା ପାଇଁ କାମ କରିବାକୁ ପଡ଼ିବ। କିନ୍ତୁ ଆମ ଜୀବନର କେନ୍ଦ୍ର କ'ଣ? ଚିନ୍ତା କେଉଁଠି? ଏବଂ ଯଦି ଆମେ ଏପରି ଏକ ବ୍ୟବସାୟ ସୃଷ୍ଟି କରୁ ଯେଉଁଠାରେ ଆମେ ପ୍ରତିଦିନ 15 ଘଣ୍ଟା କାମ କରୁ, ତେବେ ଆମର ସକ୍ଷମ ହେବୁ ନାହିଁ। ଆମକୁ ସ୍ୱୀକାର କରିବାକୁ ପଡ଼ିବ, ମୁଁ ସତରେ କହିପାରିବି ନାହିଁ ଯେ ମୁଁ ଏବେ ସମ୍ପୂର୍ଣ୍ଣ ପବିତ୍ର ଆଉ ଧାର୍ମିକ। କାରଣ ମଣିଷ ଭାବରେ ଆମେ ନିରନ୍ତର ବୃଦ୍ଧି ପାଉଛୁ ଏବଂ ବିକଶିତ ହେଉଛୁ। କାରଣ ଯୀଶୁଙ୍କର ପୁନରାଗମନ ପୂର୍ବରୁ ଆମକୁ ପବିତ୍ର ହେବାକୁ ପଡ଼ିବ। ଗୋଟିଏ ଦିନ ଆମେ ସେହି ଦିଗ ବିଷୟରେ ମଧ୍ୟ କଥା ହୋଇଯାଉ। କିନ୍ତୁ ମୁଁ ମୋର ଚିନ୍ତାଧାରା ହରାଇ ବସିଲି। ଚିନ୍ତା କରନାହିଁ, ଏଥିରେ ଡେଇଁ ପଡ଼ନ୍ତୁ। ଏହାକୁ ଟ୍ୟାପ୍ କରନ୍ତୁ, ଯାହାଦ୍ୱାରା ଏହା କମ୍ପନ ହେବା ବନ୍ଦ ହୋଇଯିବ। ହଁ, ଦୟାକରି କେବଳ ପ୍ରଶ୍ନଟି ପୁନରାବୃତ୍ତି କରନ୍ତୁ। ମୋ ଫୋନ୍ ମୋତେ ଅନ୍ୟମନସ୍କ କରିଗଲା। ହଁ, ଆପଣ କ'ଣ ଲୋକମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ପରାମର୍ଶ ଦିଅନ୍ତି? ଏବଂ ଏହା ଆପଣଙ୍କ ଜୀବନରେ ଏକ ପ୍ରତିମା ହେବା ପୂର୍ବରୁ କେତେ ଦୂର ଯାଇପାରେ? ହଁ, ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଯେ ପୁରୁଣା ନିୟମରେ ପୃଥିବୀର ସବୁଠାରୁ ଧନୀ ଏବଂ ସବୁଠାରୁ ସମୃଦ୍ଧ ବ୍ୟକ୍ତି ସେହି ସମୟରେ ସବୁଠାରୁ ବିଶ୍ୱସ୍ତ ଏବଂ ଭକ୍ତ ମଧ୍ୟ ଥିଲେ। ତେଣୁ ଏହା ସ୍ପଷ୍ଟ ଯେ ଧନ ନିଜେ ମୋକ୍ଷ ପ୍ରାପ୍ତି ପାଇଁ ଏକ ଅପ୍ରତିବନ୍ଧକ ନୁହେଁ। କିନ୍ତୁ ଦୁର୍ଭାଗ୍ୟବଶତଃ, ଯେପରି ଯୀଶୁ ନିଜେ ଗଭୀର ଭାବରେ କହିଥିଲେ, ସ୍ୱର୍ଗ ରାଜ୍ୟରେ ପ୍ରକୃତରେ ପ୍ରବେଶ କରିବାକୁ ସଫଳ ହେଉଥିବା ଧନୀ ବ୍ୟକ୍ତି ସଂଖ୍ୟା କମ୍। ଆମେ ସଂକୀର୍ଣ୍ଣ ଦ୍ୱାର ଦେଇ ଓଟ ପରି ଯାଇପାରିବୁ ନାହିଁ। ଏହାର ଅର୍ଥ, ମୋ ଦୃଷ୍ଟିରେ ବ୍ୟବସାୟ କେବଳ ସେତେବେଳେ ବ୍ୟବସାୟ ଯଦି ଈଶ୍ୱର ଆମକୁ ମାର୍ଗଦର୍ଶନ କରନ୍ତି ଏବଂ ସେ ଆମକୁ ନେତୃତ୍ୱ ଦିଅନ୍ତି, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ, ଏବଂ ଆମେ ତାଙ୍କୁ ଧରି ରଖୁ, ଯାହାଦ୍ୱାରା ଆମେ କାମ କରିବା ସମୟରେ ପ୍ରାର୍ଥନା କରି ଏଠାରେ ଆମକୁ କ'ଣ କରିବା ଉଚିତ ସେ ବିଷୟରେ ମାର୍ଗଦର୍ଶନ ମାଗିବା। ଆମେ କ'ଣ ଆମର ବ୍ୟବସାୟିକ ସାଥୀଙ୍କୁ ଠକିବୁ? ଆମେ କ'ଣ ବେଇମାନ ହେବୁ? ଆମେ କ'ଣ କୌଣସି ଉପାୟରେ ଚୋରି କରିବୁ? କିନ୍ତୁ ତାହା ମଧ୍ୟ ମୂଳ କଥା ଅଟେ। ଆମ ଚିନ୍ତାଧାରାର କେନ୍ଦ୍ରରେ କ'ଣ ଅଛି, ତାହା ହେଉଛି କଥା। ଯଦି ଆମେ ଦେଖିପାରୁ ଯେ ବ୍ୟବସାୟ ଯୋଗୁଁ ଆମେ ସକାଳେ ଉଠିବା ପରେ ଅତି କମ୍ରେ 1 ଘଣ୍ଟା ପ୍ରାର୍ଥନା କରିପାରିବୁ ନାହିଁ, ଯଦି ଆମେ ଅନୁଭବ କରୁ ଯେ ଆମେ ବନ୍ଦ କରୁଛୁ, ବ୍ୟବସାୟର ଚାପ ଆମର ଶକ୍ତିକୁ କବ୍ଜା କରି ନେଇଛି, ଯେ ଆମର ଆଉ 1 ଘଣ୍ଟା ଉଠି ପ୍ରାର୍ଥନା କରିବା ଏବଂ ଶୋଇବା ପୂର୍ବରୁ ସନ୍ଧ୍ୟାରେ ପ୍ରାର୍ଥନା କରିବା ପାଇଁ ଶକ୍ତି ନାହିଁ, ତେବେ ଏହା ଆମ ପାଇଁ ଏକ ସଂକେତ ହେବା ଉଚିତ ଯେ ଏହା ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ନୁହେଁ। ସେହି ଅଭିଜ୍ଞତାରୁ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲ। ଆଜି ହେଉଛି 2025 ଏବଂ ଧରାଯାଉ ଆପଣ ସେଥିରୁ ମୁକ୍ତ ହେବାର ପ୍ରାୟ 4 କିମ୍ବା 5 ବର୍ଷ ହୋଇଗଲାଣି। ଏହା ଠିକ୍ କି? ହୁଏତ ଆହୁରି ଅଧିକ। ତାହା 18 ବର୍ଷ ଥିଲା, ନା ଏହା 25 ବର୍ଷ, ତାହା ଅନାବଶ୍ୟକ ବର୍ଷ। ଏବେ ତୁମେ କିପରି ଅନୁଭବ କରୁଛ? ମୁଁ ବିଶ୍ୱାସ କରୁଛି ଦର୍ଶକମାନେ ଏହାକୁ ବହୁତ ଆକର୍ଷଣୀୟ ପାଇବେ। ସେହି ସମୟ ପରେ ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଅଛି କି? ହଁ, ମୁଁ ଦୁର୍ବଳ ଅନୁଭବ କରିଛି। ମୁଁ କହିବାକୁ ଚାହୁଁଛି, ମୁଁ ପ୍ରେରିତ ପାଉଲ ନୁହେଁ କିମ୍ବା ମୋ ଜଣେ ଭବିଷ୍ୟତ ବକ୍ତା ନୁହେଁ, କେବଳ ତୁମେ ମୋତେ ବୁଝିବା ପାଇଁ। ସେ ମୋତେ ସୁସ୍ଥ କଲାବେଳେ ମୁଁ ଈଶ୍ୱରଙ୍କ ସ୍ୱର ସ୍ପଷ୍ଟ ଶୁଣିଲି। ସେବେଠାରୁ ମୁଁ ଆଉ ସ୍ପଷ୍ଟ ସ୍ୱର ଶୁଣିନି। ଶୈତାନ ପ୍ରାୟତଃ ଫୁସ୍ଫୁସ୍ କରେ। ଆମ ନିଜ ଚିନ୍ତାଧାରା ଯୋଗୁଁ ଆମକୁ କେହି କହିଲା ପରି ଲାଗେ, କିନ୍ତୁ ଏହା କେବଳ ଆମ ନିଜ ଚିନ୍ତା। ଏଣୁ ସେହି କ୍ଷେତ୍ରରେ ଆପଣଙ୍କୁ ପ୍ରକୃତରେ ବହୁତ ସତର୍କ ରହିବାକୁ ପଡ଼ିବ। ମୁଁ ଏତିକି କହିପାରିବି, ମୋର ନିଜ ଅଭିଜ୍ଞତା ପାଇଁ ମଧ୍ୟ ସମାନୁପକ୍ଷା। ତେଣୁ ପରମେଶ୍ୱର ଆମକୁ ମାର୍ଗଦର୍ଶନ କରନ୍ତି ଏବଂ ଯେତେବେଳେ ଆମେ ତାଙ୍କ ନିକଟତର ହେଉ, ଶେଷରେ ଆମେ ତାଙ୍କ କଥା ଶୁଣିବାକୁ ପାଉ। କିନ୍ତୁ ଶୈତାନ ଆମ ଉପରେ ସୀମା ଲଦି ଦିଏ। ଉଦାହରଣ ସ୍ୱରୂପ ଆସନ୍ତୁ ମନେ ରଖିବା ସେହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଯେତେବେଳେ ତାଙ୍କର ନାଁ କ'ଣ, ଏସଙ୍କ ବଂଶଧର ଅବ୍ରାହମଙ୍କର ସିଧାସଳଖ ବଂଶଧର ଜାକୁବ, ଯେତେବେଳେ ସେ ଯୀଶୁଙ୍କ ସହିତ ପ୍ରସିଦ୍ଧ ମଲ୍ଲଯୁଦ୍ଧ କରିଥିଲେ। ପବିତ୍ର ବାଇବଲ ସ୍ପଷ୍ଟ ଭାବରେ କୁହେ ଯେ ସେ ଜଣେ ଦୂତ ଥିଲେ।
କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଏବଂ ଅନ୍ତର୍ଦୃଷ୍ଟିପୂର୍ଣ୍ଣ ଲେଖାରେ ଜଣେ ପ୍ରକୃତ ଭଲ ଏବଂ ସମ୍ମାନିତ ଲେଖକ ଏହାକୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ଠିକ୍ ସେହି ସମୟରେ ଶୈତାନ ନିଜେ ତାଙ୍କ ପଛରେ କପଟପୂର୍ଣ୍ଣ ଭାବରେ କରୁଥିଲା। ତାଙ୍କୁ ସବୁବେଳେ କହୁଥିଲା ଯେପରିକି ତୁମେ ଏହି ସଂଘର୍ଷରେ ସମ୍ପୂର୍ଣ୍ଣ ଭାବରେ ବିଜୟୀ ହୋଇପାରିବ ନାହିଁ ଇତ୍ୟାଦି। ତାଙ୍କ ମନରେ ସନ୍ଦେହ ଏବଂ ହତାଶାର ବୀଜ ବୁଣିବାକୁ ଚେଷ୍ଟା କରୁଥିଲା କିମ୍ବା ଜିତି ଘୃଣ୍ୟ ହେବାକୁ ଚେଷ୍ଟା କରୁଥିଲା। ସରଳ ଭାଷାରେ କହିବାକୁ ଗଲେ ଆମକୁ ପ୍ରକୃତରେ ଅଲୌକିକ ଜଗତ ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ, କାରଣ ସେଠାରେ ଶୈତାନ ସବୁଠାରୁ ଅଧିକ ଉପସ୍ଥିତ। ମୁଁ ଦେଖିଛି ଯେ ସତ୍ୟ ଆଡ଼କୁ ଗତି କରିବା ଆରମ୍ଭ କରିଥିବା ଅନେକ ଆନ୍ଦୋଳନରେ ଶୈତାନ ତୁରନ୍ତ ସେଠାରେ ଦେଖାଦେଲା ଏବଂ ସେମାନେ ପୂର୍ବ ଅପେକ୍ଷା ଆହୁରି ଖରାପ ଧର୍ମତ୍ୟାଗରେ ପରିଣତ ନେଲେ। ସମ୍ପୂର୍ଣ୍ଣ ଭାବେ ଆପଣ କ'ଣ ଏବେ ଉଦ୍ଭିଦାହାର ଗ୍ରହଣ କରୁଛନ୍ତି ଓ ଅନ୍ୟକୁ ଏହା ପରାମର୍ଶ ଦେଉଛନ୍ତି? ଆଜିକାଲି ଉଦ୍ଭିଦ ଆଧାରିତ ଖାଦ୍ୟ ଅତ୍ୟନ୍ତ ଜରୁରୀ। ମୁଁ କେବଳ ଗୋଟିଏ କଥା କହିବି, ଯଦିଓ ମୁଁ ସମ୍ପୂର୍ଣ୍ଣ ଭାବରେ ମନା କରୁଛି, ମୁଁ ପ୍ରାଣୀଜାତ ଦ୍ରବ୍ୟ ଖାଏ ନାହିଁ। ଆଜିକାଲିର ଗଛଗୁଡ଼ିକ, ବିଶେଷ କରି ଯଦି ଆପଣ ସେଗୁଡ଼ିକୁ ନିଜ ବଗିଚାରେ ନିଜ ଜମିରେ ଚାଷ କରନ୍ତି ନାହିଁ, ତେବେ ତାହା ବହୁତ କ୍ଷୟପ୍ରାପ୍ତ। ଏବଂ ସେହି ସମୟରେ ଆମେ ଅଣ୍ଡା ଖାଇବାକୁ ବାଧ୍ୟ ହେଉଛୁ। ଅଣ୍ଡା ପ୍ରକୃତରେ ଏକମାତ୍ର ପ୍ରାଣୀ ଉତ୍ପାଦ ଯେଉଁଥିରେ କେବଳ ମାଂସ ନାହିଁ ବରଂ ଖାଦ୍ୟ ମଧ୍ୟ ଥାଏ। କେବଳ ପରିପକ୍ୱ କିଛି ନୁହେଁ, ବରଂ ଜୀବନର ବଞ୍ଚିବା ପାଇଁ ଆବଶ୍ୟକୀୟ ସବୁ କିଛି, ଯାହାଦ୍ୱାରା ଏକ ସମ୍ପୂର୍ଣ୍ଣ ପ୍ରାଣୀ ଏଥିରୁ ସମ୍ପୂର୍ଣ୍ଣ ବିକାଶ ପାଇପାରିବ। ତେଣୁ ସେଠାରେ ଏକ ସମ୍ପୂର୍ଣ୍ଣ ଏକାଗ୍ରତା। ଯଦି କୌଣସି ଦିନ ନିର୍ଯାତନା ଆସେ, ତେବେ ଆମେ ସେମାନଙ୍କୁ ବୃଦ୍ଧି କଲେ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ, କିନ୍ତୁ ଏହାକୁ ଅଲଗା ରଖିବା ଉଚିତ। ତେଣୁ ଅଣ୍ଡା ଆମକୁ ଅନେଶତ ଉଦ୍ଭିଦାଧାରିତ ଖାଦ୍ୟ ଖାଇବାକୁ ପଡ଼ିବ ଏବଂ ଉଦାହରଣ ସ୍ୱରୂପ ଆମେ ଖାଇବା ପାଇଁ ରୁଟି ତିଆରି କରିବା ଉଚିତ। ଶତ୍ରୁ ପ୍ରକୃତରେ ଆଜିର ଖାଦ୍ୟରେ ରୁଟିକୁ ସବୁଠାରୁ ବିଷାକ୍ତ ପଦାର୍ଥ କରିଦେଇଛି ଏବଂ ଆଜିର ଗହମରେ ଏହାର ଜିନ୍ ଗଠନକୁ ପରିବର୍ତ୍ତନ କରାଯାଇଛି। ତେଣୁ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଯାଇଛି। କିନ୍ତୁ ସମସ୍ତ ପ୍ରକାର ଯେପରିକି ଏମର ଇତ୍ୟାଦି, ଯଦି ସେଗୁଡ଼ିକ କେବଳ ଶୁଖିଲା ଇଷ୍ଟ ସହିତ ତିଆରି କରାଯାଏ, ତେବେ ସମ୍ପୂର୍ଣ୍ଣ ଭାବରେ ତାଜା ଇଷ୍ଟ ସହିତ ନୁହେଁ ଏବଂ ଏପରି ଭାବରେ ବେକ୍ କରାଯାଇ ଯେ ରୁଟିରେ ଗାତ ଥାଏ ଏବଂ ଏହା ସମ୍ପୂର୍ଣ୍ଣ ଶୁଖିଯାଏ। ଏହାକୁ ଗୋଟିଏ ଦିନ ପାଇଁ ଛାଡ଼ିଦେବା ଭଲ। ଏହା ଏକ ସୁସ୍ଥ ଖାଦ୍ୟର ମୂଳଦୁଆ ମଧ୍ୟରୁ ଇତ୍ୟାଦି। ମୁଁ ଏବେ ଏଥିରେ ପ୍ରବେଶ କରିବି ନାହିଁ, ଯଦିଓ ମୁଁ ଏଥିରେ ବହୁତ ସମୟ ବିତାଇଛି। ମୁଁ ନିଜେ ନିଶ୍ଚିତ ଭାବରେ କିନ୍ତୁ ଯଦି ଆମେ ଲୋକମାନଙ୍କୁ ଆଜି ଆପଣ କିପରି ଅନୁଭବ କରୁଛନ୍ତି ତାହା ଟିକେ ବୁଝାଇ ପାରିବା, ଆପଣ କ'ଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନା ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରଭାବ ଅଛି କି? ମୁଁ ଏଥିରେ ଆଗଲି। ହଁ, ମୁଁ ସବୁ କିଛି କରିପାରିବି। ମୁଁ କହୁଛି, ମୁଁ ପୁସ୍ତକ ଲେଖି, ମୁଁ ଶାରୀରିକ ପରିଶ୍ରମରେ ମଧ୍ୟ ନିୟୋଜିତ ମେ ଏବଂ ମୁଁ ପ୍ରାୟତଃ ବହୁ ଦୂରତା ପାଇଁ ଗାଡ଼ି ଚଲାଏ, ବିଶେଷ କରି କେବଳ ଗୋଟିଏ ଦିଗରେ 600 କିଲୋମିଟର, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଯାତ୍ରା। ମୁଁ ସାଧାରଣ ଭାବରେ କାମ କରିପାରିବି, କିନ୍ତୁ ମୋତେ ଲାଗୁଛି ଯେ ମୁଁ ପୂର୍ବ ପରି ନୁହେଁ, ଟିକେ ଦୁର୍ବଳ ଲାଗୁଛି। ତେଣୁ ମୁଁ ପରମେଶ୍ୱରଙ୍କ ପାଖେ କୃତଜ୍ଞ। ଏହା ମୋତେ ପ୍ରେରିତ ପାଉଲଙ୍କ ପରି ନମ୍ର ରଖେ, ଯାହାଦ୍ୱାରା ମୁଁ ଅହଙ୍କାରୀ ହୋଇ ପରମେଶ୍ୱରଙ୍କଠାରୁ ଦୂରେଇ ଯିବି ନାହିଁ। ଧନ୍ୟବାଦ। ସେଥିପାଇଁ ତୁମେ ଏବଂ ତେଣୁ ଆସନ୍ତୁ କହିବାକୁ ଗଲେ ସବୁଠାରୁ ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟରୁ ଗୋଟିଏ ଭାବରେ ଆପଣ କ'ଣ କରିବେ ଜଣେ ବ୍ୟକ୍ତି ଭାବରେ ଯିଏ ପ୍ରକୃତରେ ଜୀବନରେ ଏତେ ବଡ଼ ଦୁଃଖ ଏବଂ ଦୁଃଖ ଦେଇ ଗତି କରିଛନ୍ତି? ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଜୀବନରେ କଠିନ ପରିସ୍ଥିତି ଦେଇ ଗତି କରୁଥିବା, ଗମ୍ଭୀର ରୋଗ ସହିତ ସଂଘର୍ଷ କରୁଥିବା ଲୋକଙ୍କୁ ଆପଣ କ'ଣ କହିବେ? ସେମାନଙ୍କୁ ଏକ ବାର୍ତ୍ତା ଦେବା ପାଇଁ ମୁଁ ତୁମ ଉପରେ ଛାଡ଼ିଦେବି। ହଁ, ମୁଁ ଗୋଟିଏ କଥା କହିଲି, ପରମେଶ୍ୱର ଯେପରି ଆମେ ପରିବର୍ତ୍ତନ ଆଉ ପରିତ୍ରାଣ ବିଷୟରେ ପ୍ରଶ୍ନର ପରିପ୍ରେକ୍ଷୀରେ ଉଲ୍ଲେଖ କରିଛୁ, ପରମେଶ୍ୱର ଆମଠାରୁ ଆମର ଅଂଶ, ଆମେ ଯାହା କରିପାରିବୁ ତାହା କରିବାକୁ ଆଶା କରନ୍ତି। ଅର୍ଥାତ୍ ଆଫ୍ରିକାର କଳା ଲୋକଙ୍କୁ ପରମେଶ୍ୱର ସୁସ୍ଥ କରନ୍ତି, ଯେଉଁମାନଙ୍କର କିଛି ନ କରି କିଛି ନାହିଁ, କାରଣ ସେମାନେ ଏପରି କରିବାର ସ୍ଥିତିରେ ନାହାନ୍ତି। କିନ୍ତୁ ଆମ ପାଇଁ ଯେଉଁଠାରେ ଆମେ କିଛି କରିପାରିବା, ସେ ଆଶା କରନ୍ତି ଯେ ଆମେ ଏକ ସୁସ୍ଥ ଖାଦ୍ୟ ଗ୍ରହଣ କରିବା ଏବଂ ଉଦ୍ଭିଦ ନିର୍ଗମ ବ୍ୟବହାର କରିବା। କିନ୍ତୁ ସେଗୁଡ଼ିକ ମଧ୍ୟ ଗମ୍ଭୀର ରୋଗକୁ ଆରୋଗ୍ୟ କରିପାରିବେ ନାହିଁ ଏବଂ ସେଠାରେ ଈଶ୍ୱରଙ୍କର ସାହାଯ୍ୟ ଆବଶ୍ୟକ। କିନ୍ତୁ ଆମ ପକ୍ଷରୁ ଆମକୁ ମାଂସ, ମଦ୍ୟପାନ, କଫି, ସିଗାରେଟ୍, କ୍ଷତିକାରକ ଜିନିଷ, କଳା ଏବଂ ସବୁଜ ଚା, ତେଣୁ ସମସ୍ତ ଅସ୍ୱାସ୍ଥ୍ୟକର ଜିନିଷ ପରିତ୍ୟାଗ କରିବାକୁ ପଡ଼ିବ। ମୋ ପୃଷ୍ଠାରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସୁପାରିଶ କରିବି। ଫେସବୁକ୍ ଏବଂ ଇଣ୍ଟରନେଟ୍ରେ ମୋର 2ଟି ସ୍ୱତନ୍ତ୍ର ପୃଷ୍ଠା ଏବଂ ଗୋଷ୍ଠୀ ଅଛି ଏବଂ ସେଠାରେ ଆପଣ ସୁସ୍ଥ ପୁଷ୍ଟିସାର ବିଷୟରେ ଏକ ବ୍ୟାପକ ବିଭାଗ ସହଜରେ ପାଇପାରିବେ। ମୁଁ ଅନେକ ସମ୍ମାନିତ ଲେଖକଙ୍କଠାରୁ ଏକ ବିସ୍ତୃତ ପୁସ୍ତକ ଯତ୍ନର ସହିତ ସଂକଳନ କରିଛି,
ଯାହା ସ୍ୱାସ୍ଥ୍ୟର ସମସ୍ତ ମୌଳିକ ନୀତି, ପ୍ରକୃତରେ ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ନିର୍ଯାସ ଇତ୍ୟାଦିକୁ ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟାଖ୍ୟା କରେ। ମୁଁ ଭାବୁଛି ଦୟାକରି ଆପଣ ଏହାକୁ ସ୍କ୍ରିନରେ ଲେଖିପାରିବା କି? ତୁମେ କରିପାରିବ, ତୁମେ କରିପାରିବ, ତୁମେ ତାହା ପାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁସ୍ଥ ଖାଦ୍ୟ ଖାଇବା, କିଛି ରୋଗରେ ଗ୍ରହଣ କରିବା। ଉଦାହରଣ ସ୍ୱରୂପ 20 ଗୁଣ ଘନିଷ୍ଠ ଲୋବାନ ସାର ଅଛି। ତେଣୁ ନିୟମିତ ଲୋବାନ ନିର୍ଗତ ସ୍ୱାସ୍ଥ୍ୟକର, କିନ୍ତୁ ଏହା ରୋଗ ନିବାରଣ କରେ ନାହିଁ। ତୁମେ ଯେପରି ଉଲ୍ଲେଖ କରିଛ, ଯଦି ତୁମେ ସେହି ଗୁରୁତର ରୋଗରେ ଉଚ୍ଚ ସାନ୍ଦ୍ରତା ଗ୍ରହଣ କର, ତେବେ ଏହା ଆରୋଗ୍ୟ ହୋଇପାରିବ। ତେଣୁ ଏକ ସୁସ୍ଥ ଖାଦ୍ୟ ଆବଶ୍ୟକ, କିନ୍ତୁ ବିଶେଷ ପ୍ରତିକାର ମଧ୍ୟ ଆବଶ୍ୟକ, ଯାହା ମୁଁ ପ୍ରସ୍ତୁତ କରିଥିବା ପୁସ୍ତକରେ ଅନ୍ତର୍ଭୁକ୍ତ। ଏବଂ ଯେତେବେଳେ ଏସବୁକୁ ଗ୍ରହଣ କରାଯାଏ, ଶେଷ ପର୍ଯ୍ୟାୟରେ ମଧ୍ୟ ସ୍ୱାସ୍ଥ୍ୟ ଫେରି ପାଇବା ସମ୍ଭବ। ଏବଂ ବାକି ସବୁ ପରମେଶ୍ୱର କରନ୍ତି। ନିଶ୍ଚିତ ଭାବରେ। ଏବେ ଆପଣ ଏହା ମଧ୍ୟ ସୁପାରିଶ କରିବେ ଯେ ଆମେ ଆମ ଉପରେ ନିର୍ଭର କରୁଥିବା ସମସ୍ତ କାମ କରିବା ଯଥାସମ୍ଭବ। ସବୁକିଛି ଆମ ଉପରେ ନିର୍ଭର କରେ। ଆମର ସବୁକିଛି ପରମେଶ୍ୱରଙ୍କ ଉପରେ ନିର୍ଭରଶୀଳ। ତେଣୁ ତାଙ୍କୁ ପ୍ରାର୍ଥନା ଓ ନିରନ୍ତର ଆତ୍ମସମର୍ପଣ କରନ୍ତୁ। ନୂତନ ଜନ୍ମ ଏବଂ ତାହା ନିଜକୁ ପ୍ରକାଶ କରେ। ମୁଁ କେବଳ କାହାକୁ ଗୋଟିଏ ପ୍ରଶ୍ନ ପଚାରିପାରିବି। କେହି ତୁମକୁ ଘୃଣା, ଆକ୍ରମଣ ବା ବ୍ୟବସାୟରେ କ୍ଷତି କଲେ ଏବଂ ତୁମେ ତାଙ୍କୁ ଘୃଣା କଲେ, ଏହା ଏକ ସଂକେତ ଯେ ତୁମେ ହୃଦୟରେ ପ୍ରେମ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କର। ଯୀଶୁଙ୍କ ପରି ଆମେ ଶତ୍ରୁଙ୍କୁ ପ୍ରେମ କରିବା ଉଚିତ। ଏହାର ଅର୍ଥ ନୁହେଁ ଶତ୍ରୁ ଆଗରେ ମୁଣ୍ଡ ନୁଆଇବା, କିନ୍ତୁ ଆମେ ଘୃଣା ନ କରି ସବୁଠାରୁ ଖରାପ ଶତ୍ରୁଙ୍କୁ ବି ସାହାଯ୍ୟ କରିବା ଉଚିତ। ଗୋରାନ, ଏହି ଅତ୍ୟନ୍ତ ଦୃଷ୍ଟିକୋଣପୂର୍ଣ୍ଣ ପଡକାଷ୍ଟର ପ୍ରକୃତ ଅଭିନ୍ନ ଅଂଶ ହେବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୁଁ କରିପାରିଲି, ଏତେ ସାହସୀ ହୁଅ ଯେ ଗୋଟିଏ ଶେଷ ଗଭୀର ପ୍ରଶ୍ନ ପଚାରିପାରିବ। ଈଶ୍ୱର ସ୍ପଷ୍ଟ ଭାବରେ ତୁମକୁ ସେହି ଗମ୍ଭୀର ରୋଗରୁ ରକ୍ଷା କରିଛନ୍ତି, ଯାହାଦ୍ୱାରା ତୁମେ ପ୍ରକୃତରେ ଏହି ଜଗତରେ ଏକ ଉଜ୍ଜ୍ୱଳ ଆଲୋକ ହୋଇପାରିବ। ଯଦି ଏହା ତୁମର ଶେଷ ହୃଦୟସ୍ପର୍ଶୀ ଭାଷଣ ହେଉ, ତେବେ ତାଙ୍କୁ ଏବଂ ତାଙ୍କ ଦିବ୍ୟ ବାକ୍ୟକୁ ଖୋଲାଖୋଲି ଭାବରେ ବାଣ୍ଟିବା ପାଇଁ ପୃଥିବୀ ଗ୍ରହ ସମସ୍ତ ଲୋକଙ୍କୁ ଆପଣ କେଉଁ ଗଭୀର ବାର୍ତ୍ତା ଦେବାକୁ ଚାହାନ୍ତି? ଈଶ୍ୱର ଆଉ ଯୀଶୁ ଆପଣଙ୍କୁ ଭଲ ପାଆନ୍ତି। ସେମାନଙ୍କ ପ୍ରେମ ଠାରୁ ବଳି ମହାନ ପ୍ରେମ ଆଉ କିଛି ନାହିଁ।